नमस्कार, महापंचायत एक स्वतंत्र अध्याय को स्वागत करुच्छी मु शांतिभूषण। एबे आमे आसी पहुँचीचु पिपिली रे। पिपिली रो प्रचार मैदान कंपुची, प्रतिदिन हेवीवेट नेता प्रचार करुछंती। आज खोद मुख्यमंत्री प्रचार मैदान को ओल्लै भर्चुआल रैली करिवे पिपिली रे। आसंता काली केन्द्रमंत्री धर्मेन्द्र प्रधान मध्य प्रचार मैदान को ओल्लैबे। कांग्रेस रो केन्द्रीय नेता चेला कुमार, रुद्र राजु प्रमुख नेता माने एमाने प्रचार करि फेरचंती, विधायक माने प्रचार करुछंती। किंतु बड़ कथा होउची कांग्रेस जे प्रार्थी से असुस्थता कारण प्रचार मैदान आउट हो जाइछंती। पिपिली रे अनेक प्रसंग रहिछि। सबुठ बड़ प्रसंग होउची फनी क्षतिग्रस्त को पातर अंतर। जो मानक टंका मिलिथिला सेमानक अकाउंट को बातिल कर दिया जाइछि। अनेक टंका को अकाउंट पुणी तहसीलदार नै जाइछंती। एमिति अभिजोग पिपिली जो माने फनी क्षतिग्रस्त सेमान अभिजोग करछंती। ता सहित अन्य चासिंग समस्या रहिछि। शीतल भंडार हे पारु नै, बस स्टैंड हे पारु नै। पिपिली जो प्रसिद्ध चांदुआ शिल्प ସେଥିପାଇଁ ଏକ କ୍ଲଷ୍ଟର ତିଆରି ହେବା କଥା, ତାହା କାର୍ଯ୍ୟକ୍ଷମ ହୋଇପାରୁନି। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି। ତ ଆଜି ଯେଉଁ ଲୋକମାନେ ଆମ ସହିତ ପିପିଲିରେ ଅଛନ୍ତି ସେମାନେ ରାୟ ଦେବେ, ନିଶାବ କରିବେ ଏବଂ ଏହି ମହାପଞ୍ଚାୟତରେ ସେମାନେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ସେମାନଙ୍କ ପାଇଁ ହେଇଛି କ'ଣ, ପ୍ରସଙ୍ଗ କ'ଣ ଏବଂ ସେମାନେ ଏଇ ଯେଉଁ ନିର୍ବାଚନରେ କ'ଣ କରିବା ପାଇଁ ଯାଉଛନ୍ତି। ପ୍ରଥମେ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ପରିଚୟ କରିଦେଉଛି। ମୋ ବାଁ ପଟରୁ ପ୍ରଥମେ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ସିଏ ଅଛନ୍ତି। ତାଙ୍କ ପାଖକୁ ସୁରତ ବିଶ୍ୱାଳ, ବିଜେପିର ବରିଷ୍ଠ ନେତା, ସେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ବିଜୟ ସେଠୀ ତାଙ୍କ ପାଖକୁ ବସିଛନ୍ତି। ସିଏ ହେଉଛନ୍ତି ଯେଉଁମାନେ ଫନି କ୍ଷତିଗ୍ରସ୍ତ ତାଙ୍କ ପାଇଁ ଲଢ଼ୁଛନ୍ତି। ଆଦିବାସୀ ଦଳିତ ମହାସଂଘର ସେ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ଏବଂ ଗୋଟିଏ ସିଟ୍ ଆମେ ଖାଲି ରଖିଛୁ, ଯେହେତୁ ଆମେ ବିଜେଡ଼ିର ତମାମ ନେତାଙ୍କୁ ଯୋଗାଯୋଗ କରିଥିଲୁ, ବିଧାୟକମାନଙ୍କୁ ମଧ୍ୟ କହିଥିଲୁ। ସମସ୍ତେ ଏଠି ଡେରା ପକାଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତି ପଞ୍ଚାୟତରେ ଦାୟିତ୍ୱ ନେଇଛନ୍ତି ବିଜେଡ଼ିର ବିଧାୟକମାନେ। କିନ୍ତୁ ଏହି ମହାପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କୌଣସି ବିଧାୟକ ରାଜି ହେଲେ ନାହିଁ। ତାଙ୍କର ଜଣେ ନେତା ରାଜି ହୋଇଛନ୍ତି, ସେଥିପାଇଁ ଆମେ ଗୋଟେ ସିଟ୍ ଖାଲି ରଖିଛୁ। ଯେହେତୁ ଏ ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି, ଆମେ ଆଶା କରୁଛୁ ଯେ ବିଜେଡ଼ିଙ୍କ ତରଫରୁ ଜଣେ ନେତା ଯିଏ ଆସିବା ପାଇଁ କହିଛନ୍ତି, ସେ ଆସିବେ, ତାଙ୍କ ପକ୍ଷ ରଖିବେ। କିନ୍ତୁ ମୂଳ କଥା ହେଉଛି ଯେ ପିପିଲିବାସୀ ବା ପିପିଲି ଜନତା କ'ଣ ଚାହୁଁଛନ୍ତି, ସେମାନଙ୍କର ନିଶାବ କ'ଣ ରହିଛି ଏହି ମହାପଞ୍ଚାୟତ ସେମାନେ ଦେବେ। ଯେ ପ୍ରକୃତରେ ଏଠି 35 ବର୍ଷ ଶାସନରେ ଜଣେ ଯେଉଁ ଲୋକ ରହିଥିଲେ, ଗୋଟେ ପରିବାର ଲୋକ, ସେମାନେ ପିପିଲି ପାଇଁ କ'ଣ କରିଛନ୍ତି, ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଚାହୁଁଛି ଯେଉଁମାନେ ଫନି କ୍ଷତିଗ୍ରସ୍ତ ଆମ ସହିତ ସାମିଲ ହୋଇଛନ୍ତି ସେମାନଙ୍କ ପାଖରୁ ଆରମ୍ଭ କରିବା ପାଇଁ। ଯେଉଁମାନେ ଫନି କ୍ଷତିଗ୍ରସ୍ତ ଅଛନ୍ତି, ପଇସା ପାଇଛନ୍ତି ବା ଆକାଉଣ୍ଟରୁ ପୁଣି ପଇସା ତାଙ୍କର ସରକାର ନେଇଯାଇଛନ୍ତି, ସେମିତି କିଛି ଲୋକ ଅଛନ୍ତି କି ହାତ ଟେକନ୍ତୁ, ସେ କହିବା ପାଇଁ ଚାହିଁଲେ ଆମେ ତାଙ୍କ ପାଖକୁ ବୁମ୍ ଦେବା ପାଇଁ ମୁଁ କହିବି। ସେ ପ୍ରଥମେ ଆପଣ କୁହନ୍ତୁ, ଠିଆ ହେଇ କହିବେ, ହାତ ସାନିଟାଇଜ୍ କରନ୍ତୁ, ଠିଆ ହେଇ କୁହନ୍ତୁ ନା, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ ଧରି କୁହନ୍ତୁ। ହଁ, ମୋର ଆକାଉଣ୍ଟକୁ ଆସିଥିଲା 10,000 ଟଙ୍କା ଆସିଥିଲା। 10,000 ଟଙ୍କାରୁ ମୁଁ 2,000 ଟଙ୍କା କାଢ଼ିଦେଇଥିଲି। ବଡ଼ ବାଟରେ ମୋର ଆକାଉଣ୍ଟକୁ ଫନି ବ୍ୟସ୍ତ ପଇସା 10,000 ଟଙ୍କା ଆସିଥିଲା। 10,000 ଟଙ୍କାରୁ ମୁଁ 2,000 ଟଙ୍କା କାଢ଼ିଦେଇଥିଲି। 2,000 ଟଙ୍କା କାଢ଼ିଲା ପରେ ମୋର ଠିକ୍ 2 ମାସ ପରେ ପୁଣି ଆକାଉଣ୍ଟ ଚେକ୍ଅପ୍ କଲା ବେଳକୁ ମୋର 12,000 ଟଙ୍କା, ମାନେ 2,000 ଟଙ୍କାରୁ କାଢ଼ିଥିଲି, 10,000 ଟଙ୍କା ମିଳିଥିଲା ମୋର, କିନ୍ତୁ 12,000 ଟଙ୍କା କଟିଛି। ଟୋଟାଲ 12,000 ଟଙ୍କା ମୋର 12,000 ଟଙ୍କା କଟିଛି, ମାନେ ଆସିଥିଲା 10,000 ଟଙ୍କା, 12,000 କଟିଛି, 12,000 ଟଙ୍କା କଟିଛି। ତାହେଲେ ଆପଣଙ୍କ ଆକାଉଣ୍ଟରେ ଫନି ପଇସା କେତେ ରହିଲା ତାହେଲେ ବର୍ତ୍ତମାନ? ଫନି ପଇସା ମୋର 2,000 ଟଙ୍କା, ମାନେ ଆପଣଙ୍କ 2,000 ଟଙ୍କା ନେଇଗଲେ? ମୋର 2,000 ଟଙ୍କା ନେଇଯାଇଛନ୍ତି। ତାପରେ ଆପଣ କ'ଣ କଲେ, ଏକଥା କାହାକୁ ଜଣେଇଲେ? ସରପଞ୍ଚକୁ ଜଣେଇଲି। ସରପଞ୍ଚ କହିଲେ, ସରପଞ୍ଚକୁ ବି ନେଇକି ଗଲି ବ୍ଲକ, ସେଠି ଦରଖାସ୍ତ ଦେଇକି ଆସିଲୁ, କିଛି ବି କାମ ହେଲାନି। ଆଉ କ'ଣ ନା, ବର୍ତ୍ତମାନ ସୁଦ୍ଧା କିଛି ହେଇନି, କିଛି ହେଇନି, ମାନେ 2,000 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଚାଲିଯାଇଛି, ଚାଲିଯାଇଛି, ଫନି ପଇସା କିଛି ଆସିଲାନି? ନା ନା। ଆପଣଙ୍କ କ'ଣ କ୍ଷତିଗ୍ରସ୍ତ ହେଇଥିଲା ଫନିରେ? ଫନିରେ ହେଇଥିଲା ଘର କ୍ଷତିଗ୍ରସ୍ତ, ଆଂଶିକ ନା ସମ୍ପୂର୍ଣ୍ଣ? ନାଇଁ, ପୁରା ସମ୍ପୂର୍ଣ୍ଣ ହେଇଥିଲା। ଛାତ ଘର 2 ବଖରା ଅଛି, କିନ୍ତୁ ଚାଳ ବଖରା ଆମର 5 ବଖରା, ଚାଳ ଘର କିଛି ନଥିଲା। ଏବେ ବି ଜରି ପକେଇକି ଆମେ 5 ବଖରା ଘରେ ରହୁଛୁ। ଚାଳ ଘରଟା ପାଇଁ ଆପଣ ପାଇବା କଥା ପଇସା? ନିଶ୍ଚିନ୍ତ ପାଇବା କଥା, 5 ବଖରା ଘର ଆମର କ୍ଷତିଗ୍ରସ୍ତ ହେଇଛି ମାନେ ନିଶ୍ଚିନ୍ତ ପାଇବା କଥା। ତା ସହିତ ଗୁହାଳ ଖଣ୍ଡେ ନାହିଁ, ଗୁହାଳ ଅଛି କେବଳ ବିଜେଡ଼ି କର୍ମୀ ପାଇଁ। ଦେଖିବ ଗାଁ ଗାଁରେ ବୁଲିକି କେବଳ ବିଜେଡ଼ି କର୍ମୀଙ୍କର ଗୁହାଳ ଖଣ୍ଡେ ଲେଖା ପାଇଛି। ପାତର ଅନ୍ତର କରାଯାଇଛି, ସମସ୍ତେ ଅଭିଯୋଗ କରୁଛନ୍ତି, ନିଶ୍ଚିନ୍ତ ହେଇଛି। ଯେଉଁମାନେ ବିଜେଡ଼ି ସପୋର୍ଟର ସେମାନଙ୍କୁ ପଇସା ମିଳିବ, ନିଶ୍ଚିନ୍ତ ହେଇଛି। ଆଉ ଯେଉଁମାନେ ଅନ୍ୟ ଦଳକୁ ସପୋର୍ଟ କରୁଛନ୍ତି ସେମାନଙ୍କ ପଇସା ନେଇଯିବେ? ସେ ହେଉଛି ଏଠି। ଅନ୍ୟମାନେ ମଧ୍ୟ ଅଛନ୍ତି ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଆପଣ ଦିଅନ୍ତୁ, ବୁମ୍ ଦିଅନ୍ତୁ। ଯେଉଁମାନେ ମହିଳାମାନେ ଅଛନ୍ତି, ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ଏହି ପଞ୍ଚାୟତର ଲୋକ ମଧ୍ୟ କିଛି ଅଛନ୍ତି, ଆପଣ କହିବେ? ଆପଣ ହଁ କୁହନ୍ତୁ, ବୁମ୍ ଦିଅନ୍ତୁ। ହଁ, ଆପଣ କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କ ସମସ୍ୟା କ'ଣ? ଏଠି ଇଲେକ୍ସନ୍ ଆସୁଛି, ଆପଣ ଏବେ ଭୋଟର, ଆପଣ ନିର୍ଣ୍ଣୟ ନେବେ ଯେ କେମିତି ପ୍ରତିନିଧି ବାଛିବେ, କିନ୍ତୁ ପିପିଲିର ସବୁଠୁ ବଡ଼ ସମସ୍ୟା କ'ଣ କୁହନ୍ତୁ? ପିପିଲିର ବଡ଼ ସମସ୍ୟା ମୁଁ କିଛି ଜାଣିନି, ସେ ବିଷୟ ନେଇ ମୁଁ କିଛି ଜାଣିନି, କିନ୍ତୁ ମୋର ବହୁତ କ୍ଷତି ହେଇଛି। କାରଣ କାହିଁକିନା ମୋ ପାଇଁ କିଛି ହେଇନି,
मो घर नाही की जगह नाही किछ नाही ओ बेका सामान्य कोटे इंदिरा बस मो भी में करी ना थी हां बेका वोट हम काहे पुतो और हम खाली वोट दे चलतो हम पे किछ आवास योजना रे आपन शामिल करा जाय नै किछ नाही आसी मो ससुर अमर रुस्ता आज मो पे किछ नाही हां मो सासु को कहले जे इंदिरा बस देबो दुवार कट देले दुवार कट रे किछ भी मिलली कारण कर बेका और हमें कौन खाली जनता हमें हेच बोली खा सब वोट खाली दे चलबू जे हमर किछ अधिकार नै अच्छा आपन जणै जंती विभिन्न समय हमें जणै छु जनप्रतिनिधि मान मतिया में आसी इंदिरा बस किंतु हम पे नै किछ कोन पे आपन को गां को गां हमर हो जाबलपुर सेठी आपन को अन्य लोक मिलि छी हां केते जण को मिलि छी किंतु हम किछ रे नै थी रे सामान लैटिन पे तो 10 थरो दौड़ के लैटिन करछु सब चले जो आसी हां अच्छा लैटिन बे करछु आवास योजना रे किछ मिलि किछ आसी नै रे काहे के घर आजबेस्ट घर भांगी जाईतला आजबेस्ट जॉइंट करि मु पकई छी अच्छा घर चल जी तथापि गाई रखी चल गुहा देख गुहा भांगिक पड़ी से किसी ना तो आम कौन पे भोट देवु कगरिक खाली भोट दे चलू ना आउ कौन किसी अच्छी आवास योजना बहुत थोर आवेदन करमर इंदिरा आवास कर कि करना आम से अच्छू से भंगा घर आम कौन मोर जो मोर गोटे झीलटे अच्छी पुअटे अच्छी कौन आम गोटे घर शाशु बहु स्वामी समस्त गोटे घर चल चलू ना कौन से आम हाथ रू खर्च कर घर करूँ कर समस्त कहे इंदिरा आवास मिल आम इंदिरा आवास बाधे की घर कलु कि इंदिरा आवास नहीं इंदिरा आवास किसी नहीं लोक देखिए गले ना तुम तो घर कर इंदिरा आवास तुमको कहीं मिली तमें कौन आम हाथ घर कर गोटे घर शाशु जो बो जो चलो पुह से चलो झील से चलो अच्छा जो हिताधिकारी चयन हुए से योग्य अजोग्य अच्छा आपको कौन अजोग्य कर दीजिए ना कौन असुविधा मुझे जानी से विषय में कौन पे कहीं मुझ भी जानी अच्छा से मोर कि अच्छा कहले मैंने करें कहबे ना ये कहीं गोटे कहूँ कारण मोर है मुझे कही बाध्य ना कि नहीं से मुझे चल अच्छा आउ किए कह चाहते फनि क्षतिग्रस्त अच्छा दिखुत कह आपे कहत ठिया कहतु ठिया कहतु आप गाँ ना कौन कहे आँ आप दुख कथ कौन इलेक्शन आसान जनप्रतिनिधि मानक आप दुख कथ जनाऊे प्रकृत कौन दुख आप घर भांगी जा फनि फनि हाँ ना कौन फूर्णि भेतिया जो 95,000 टाँग आसाला आम से बड़ बाटे कहूँ आम से आर्तमान आम घर नहीं आम के प्रकार मानते चलू कौन पाई सहायता आम खाली फूर्णि भेतिया टाँगा पाइ के 95 95,000 पाई आप टाँग आप आकाउंट अच्छी हाँ आउ कौन पाई था आप घर आवास घर तो किसी मैंने मिललानी आम वोट मानते मुझे 40 वर्ष आसलानी आम से किसी आवास योजना किसी अच्छा आम खाली ये फूर्णि बात आला तीन तीन थर घर भागी किसी हालांकि यही थर कि 95,000 पैसा पर पाई हाँ। अच्छा ठीक अच्छे एमती भी अभियोग हो लोक मैंने पैसा जहाँ प्रथम जो लोक कहते हैं आकाउंट 10,000 आसाला पुणी आकाउंट 2,000 थी ताक भी नहींगले आप पैसा कितना पूरा अच्छे आकाउंट में एमती किए लोक अच्छा जहाँ आकाउंट टाँग था पुणी नहीं जाइए एमती किए लोक अच्छा कि जे कह चाहते हाथ टेकन तापर मुझे जी ठीक अच्छे मुझे आसबि आप गणेश बाबू आप कहतु जे ठिया कहे प्रकृत में पिपिलीर सब बड़ समस्या जहाँ रही जहाँ भोट को भोट्रे गोटे बड़ प्रसंग आपण दलपी हो बीजेपी हो विरोधी बड़ प्रसंग हाँपी कौन एमती प्रसंग जो प्रसंग को लेकिन आप लोक जाऊँ धन्यवाद आम ये निर्वाचन तीनोटी प्रसंग मुख्यतः आलोचना को आसुच्छे गोटे स्थानीय प्रसंग गोटे प्रसंग जदि ये अंचल अनुभूत किंतु सीटा राज्य प्रसंग आउ गोटे हूँ मैंने सर्वभारतीय प्रसंग एवं तीनोटी क्षेत्र में अवहेला देखु आम ये तो भाई कहते माँ भी कहते इंदिरा आवास सॉरी फनि बात्यार घर भांगा प्रथम घर भंगा 10,000 मिलला परवर्ती अवस्था रे से 10,000 तो पत्यार आकाउंट जो 2,000 टाँग था सी भी चलीगला ये समस्या से गोटे नुह ये केवल आपण शुणिले जनक किंतु ये पिपिली अंचल डेलांग अंचल इटा ये गोटे समस्या अनेक लोक फनीर शिकार होती कि क्षतिपूरण मिलन जदि मिली उठेवाई से टाटा आकाउंट उठे संभव हो ना तेणु अनेक लोक क्षतिग्रस्त वंचित होती सरकारी सहायता ये गोटे प्रसंग स्थानीय प्रसंग भितर स्थानीय प्रसंग भितर आउ गोटे बड़ प्रसंग रोचे ये हूँ चांदुआ शिल्प जे कि भारत विख्यात एपरी भारत बाहर विश्व यार
ସ୍ୱତନ୍ତ୍ର ପରିଚୟ ଅଛି। ସିଏ ଶିଳ୍ପର ବିକାଶ ପାଇଁ ଦୀର୍ଘ ଏକୋଇଶ ବର୍ଷ ଶାସନ କାଳରେ ଆଦୌ କିଛି ପଦକ୍ଷେପ ନିଆହେଲା ଭଳି ଜଣାପଡ଼ୁନାହିଁ। ଏକ କୁଟୀର ଶିଳ୍ପ ତାର ପ୍ରୋତ୍ସାହନ ପାଇଁ ଆଖିଦୃଶିଆ ପଦକ୍ଷେପ କିଛି ନାହିଁ। କିନ୍ତୁ ଇଏ ସ୍ଥାନୀୟ ପ୍ରସଙ୍ଗ ଛାଡ଼ିଲା ପରେ ବଡ଼ ପ୍ରସଙ୍ଗ ରହୁଛି, ଯେଉଁଟା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ଧାନ ମଣ୍ଡିରୁ ଧାନ ଫେରିଲା, ଧାନ କିଣାଗଲା ନାହିଁ। ସରକାର ଘୋଷଣା କଲେ ଯେ ପଞ୍ଜୀକୃତ ପ୍ରକୃତ ଚାଷୀଙ୍କ ଠାରୁ ସମସ୍ତ ଧାନ କିଣାଯିବ, କିନ୍ତୁ ହଁ ହେଇଛି, ସେଥିରେ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି କହୁଛନ୍ତି ସେମାନେ। ଆମେ ଗାଁ ଗାଁ ବୁଲିଲାବେଳେ ଅନୁଭବ କରୁଛୁ। ତାପରେ ଇଏ ଗୋଟିଏ ଚାଷୀ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ବିଜୁଳି ଦର ବଢ଼ିଲା, ସମସ୍ତେ କ୍ଷତିଗ୍ରସ୍ତ ହେଲେ। ଓଆର୍ସିକୁ ସରକାର କହିଲେ ବିଧାନସଭାରେ ଯେତେବେଳେ ବିରୋଧୀ ଦଳ ତରଫରୁ କଂଗ୍ରେସ ତରଫରୁ ପ୍ରସଙ୍ଗ ଉଠିଲା, ଗୃହ ମୁଲତବୀ ରହିଲା ବାରମ୍ବାର, ସେତେବେଳେ ସରକାର ଘୋଷଣା କଲେ ଆମେ ଓଆର୍ସି ପାଖକୁ ଯିବୁ, ଆକୁ ନିବେଦନ କରିବୁ ପୁନର୍ବିଚାର କର। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଯାହା ତଥ୍ୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗଲେ ନାହିଁ, କିମ୍ବା ବର୍ଦ୍ଧିତ ଏଇ ଯୋଉ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କୌଣସି ପଦକ୍ଷେପ ନିଆଗଲା ନାହିଁ, ତାହା ଲୋକଙ୍କୁ ବାଧୁଛି ଯେ ଏକ ପ୍ରସଙ୍ଗ। ତାପରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ବେକାରୀ ପ୍ରସଙ୍ଗ ହବ। ଏ କ୍ଷେତ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉତ୍ତରଦାୟୀ, କାରଣ ରାଜ୍ୟ କହିଥିଲା ଆମେ ପ୍ରତିବର୍ଷ 1,00,000 ନିଯୁକ୍ତି ଦେବୁ, 21 ବର୍ଷ ଭିତରେ 21,00,000 ତ ଛାଡ଼, ତାର 1/5 4,00,000 ବି ହେଲାନି। ଅପରପକ୍ଷରେ ଲକ୍ଷାଧିକ ଚାକିରି, 1,18,000 ଚାକିରି ସରକାରୀ ପଦବୀ ଖାଲି ରହିଛି। ଇଏ ଗୋଟେ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ କଥା। ଏ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ଆଉ ବେକାରୀ ସମସ୍ୟା କ୍ଷେତ୍ରରେ ନଭେମ୍ବର 26 ତ ଆପଣ ଦେଖୁଛନ୍ତି, ମାନେ ଚାଷୀ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ ଏବଂ ସାରା ଭାରତବର୍ଷରେ ତା ପ୍ରତି ସମର୍ଥନ ଅଛି। ତାପରେ ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ ଆମେ 2 କୋଟି ନିଯୁକ୍ତି ଦେବୁ, 2 କୋଟି ଆଜି 6 ବର୍ଷ ପୁରିଲା, 12 କୋଟି ନିଯୁକ୍ତି ପରିବର୍ତ୍ତେ 2 କୋଟି ଚାକିରି ଚାଲିଗଲା। କଂଗ୍ରେସ ପାଇଁ ଲୋକାଲ ଇସ୍ୟୁଟା ବେଶୀ ବଡ଼ ନା ଜାତୀୟ ପ୍ରସଙ୍ଗ ବି ଏଠି ପିପିଲିରେ ପ୍ରସଙ୍ଗ ହେଉଛି? ନା ନା, ସବୁ ପ୍ରସଙ୍ଗର ଗୁରୁତ୍ୱ ଅଛି, ଲୋକାଲ ବିଷୟ ତ ନିଶ୍ଚିତ, ଇଏ ଗୋଟେ ଉପନିର୍ବାଚନ ଏହାର ଗୁରୁତ୍ୱ ରହିଛି, କିନ୍ତୁ ସାମଗ୍ରିକ ଭାବରେ ଏ ସମସ୍ତ କଥା ବିଚାର କରି ଲୋକେ ତାଙ୍କର ଜନାଦେଶ ଦେବେ, ଏଇ କଥାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କର ଭୋଟ ଭିକ୍ଷା କରୁଛି। ଠିକ୍, ମୁଁ ଆସିବା ଆଉ ଥରେ ଆସିବି। ସୁବ୍ରତବାବୁ, ଆପଣ କୁହନ୍ତୁ, ଯେଉଁ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ବିଜେପି ପ୍ରସଙ୍ଗ କରୁଛି ବିଭିନ୍ନ ନିର୍ବାଚନରେ, ଏଠି ସେହି ପ୍ରସଙ୍ଗ ନା ଏଠି କିଛି ଅଲଗା ପ୍ରସଙ୍ଗ ଆପଣଙ୍କ ରହିଛି? ଯେମିତି ଆମେ ଯାହା ଲୋକଙ୍କ ପାଖରୁ ବୁଝୁଥିଲୁ, ବିଭିନ୍ନ ସ୍ଥାନରେ ଲୋକେ ଏଠି ଅଭିଯୋଗ କରୁଛନ୍ତି ଫନି ସହାୟତା ସବୁଠୁ ବଡ଼ ପ୍ରସଙ୍ଗ ସେମାନଙ୍କ ପାଇଁ ହେବ, ଏଠି ମଧ୍ୟ କିଛି ଲୋକ ଆସିଛନ୍ତି ଯେଉଁମାନେ ଏଇ ଅଞ୍ଚଳ ଲୋକ। ଦିଲ୍ଲୀର ଉପନିର୍ବାଚନ ଟିକେ ଭିନ୍ନ, ଅନ୍ୟ ଉପନିର୍ବାଚନ ବା ସାଧାରଣ ନିର୍ବାଚନ ଠାରୁ ପିପିଲିର ଉପନିର୍ବାଚନ ଟିକେ ଭିନ୍ନ। ଯେଉଁ ପ୍ରସଙ୍ଗକୁ ଆମେ ପ୍ରଥମରୁ ଆଲୋଚନା କଲେ, ଯେଉଁଠି ଏଠି ହିତାଧିକାରୀମାନଙ୍କଠୁ ଆପଣ ଶୁଣିଲେ, ଏଇଟା ସମଗ୍ର ଡେଲାଙ୍ଗ ପିପିଲି ଅଞ୍ଚଳରେ ସବୁ ଗାଁରେ ଏ କଥା। 2 ଦିନ ତଳେ ସତ୍ୟବାଦୀ ବିଧାୟକ ପବ୍ଲିକ ମିଟିଂରେ ସ୍ୱୀକାର କଲେ ଯେ ଆମେ ଟିକେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଅସୁବିଧା ହେଇଯାଇଛି, ପୁରୀ ଜିଲ୍ଲାରେ ଇଏ ଅସୁବିଧା ହେଇଛି, ଲୋକ ସମସ୍ତେ 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଭୁଲ ଲୋକଙ୍କୁ ଦେଲେ ପ୍ରଥମେ, ପୁଣି ଦଳୀୟ କର୍ମୀଙ୍କୁ ଦେଲେ, ତାପରେ କାହାଠୁ ନେଲେ, ଯାହାଠୁ ନେଲେ କ'ଣ କହିକିରି ନେଲେ, ଇଏ କଥା ଯଦି ଆଲୋଚନା କରିବା ବହୁ କଥା। କିନ୍ତୁ ମୋଟ ଉପରେ ଏବେ ବୁଲିଲେ ଗାଁ ଗହଳିରେ ଜଣାପଡ଼ିଯାଉଛି, ଲୋକ ସ୍ପଷ୍ଟ ଭାବରେ ଉମା ସାନ୍ତରା ଏଇଥିପାଇଁ କହିଲେ, ତାଙ୍କୁ ଜଣେ ସ୍ତ୍ରୀଲୋକ ସଭାରେ ବିରୋଧ କଲେ ଫନି ପଇସା କାହିଁକି ଦେଇନ, ସେ କହିଲେ ନାଇଁ ଆମେ ମାନୁଛୁ ଏଇଟା ବିଶୃଙ୍ଖଳା ହେଇଯାଇଛି, ଏଇଟା ଗୋଟେ ପ୍ରକ୍ରିୟା, ଆମେ ତାକୁ ସମୟକ୍ରମେ ସମାଧାନ କରିବୁ। ନା, ଏଇ ଯୋଉ ବିଶୃଙ୍ଖଳାର କେତେ ବ୍ୟାପକତା ରହିଛି ପୁରା ପିପିଲି, ପୁରା ସବୁ ଗାଁରେ ଆଖି ବୁଝିକି ଆପଣ ଯୋଉ ଗାଁକୁ ଯିବେ, ଏଠି ଯେତେ ଲୋକ ବସିଛନ୍ତି, ଯାହାଙ୍କୁ ପଚାରିବେ ସେ ନିଶ୍ଚିତ ଭାବରେ କହିବ। ସମସ୍ତେ ତ ଆମେ ଯୋଉ ନିର୍ଦ୍ଦିଷ୍ଟ ଏରିଆକୁ ଆସୁଛୁ, ଏଠି ତ ସବୁ ପୁରା ପିପିଲିର ଲୋକ ଆସିପାରୁନାହାନ୍ତି, ଏଇଠି ପାଖ ଆଖର କିଛି ଲୋକ ଆସୁଛନ୍ତି। ସିମ୍ବଲିକ ଯେତିକି ଲୋକଙ୍କୁ ଆପଣ ନେବେ, ଯୋଉ ଜାଗାକୁ ଯିବେ, ଡେଲାଙ୍ଗ ଅଞ୍ଚଳରେ ଆହୁରି ବ୍ୟାପକ, ଯେ ଯୋଉ ଗାଁକୁ ଆପଣ ଯିବେ, ମାନେ ଗୋଟେ ନଡ଼ିଆ ଚାଞ୍ଚ, ଗୋଟେ ପଲିଥିନ ଲାଗିଛି, ସେଠି ନେଇକି ଜଣେ ପତାକା ପତୁଥିଲା ସରକାରୀ ଦଳର। ମୁଁ କହିଲି, ପଚାରିଲି ତାକୁ, କ'ଣ ବାପା ଇଏ କଥା, କ'ଣ ପାଇଛୁ, କ'ଣ କଥା, କହିଲା କିଛି ପାଇନି, ଆବାସ ନାହିଁ, ମୋତେ ଫନି ସହାୟତା ମିଳିନି। ମୁଁ କହିଲି, ଆଉ ଏଇଟା ନା ଏଇଟା ମାରିଦେଇଛି ନା ଆସିକି ଆମ ଘର ଆଗରେ, ଇଏ ହେଉଛି ନମୁନା। ଆଉ କିଏ ଅଛନ୍ତି, କିଏ ଲୋକ କହିବେ କି ଆମେ ବିଜୟ ବାବୁଙ୍କ ପାଖକୁ ଯିବା, ତାଙ୍କ ପାଖରେ ତ ପୁରା ଦସ୍ତାବିଜ ଅଛି, ଯେଉଁମାନେ ପୁରା ପିପିଲି ଡେଲାଙ୍ଗ ଅଞ୍ଚଳର ଫନି କ୍ଷତିଗ୍ରସ୍ତ, ଯେଉଁମାନଙ୍କୁ ସହାୟତା ମିଳିନି, ତାର ପୁରା ତଥ୍ୟ ସେ ରଖିଛନ୍ତି, ପାଖାପାଖି 13,000 ତଥ୍ୟ ତାଙ୍କ ପାଖରେ ଅଛି। କିନ୍ତୁ ଯେଉଁ ଲୋକମାନେ ଏଠି ଆସିଛନ୍ତି, ଆଉ କିଏ କହିବା ପାଇଁ ଚାହିଁବେ କି? ଦୁର୍ଗାବାବୁ, ଆପଣ ତାଙ୍କୁ ବୁମ୍ ଦିଅନ୍ତୁ, ଯଦି ଆପଣ କହିବେ ଠିଆ ହୁଅନ୍ତୁ, ଆପଣ କହିବେ ଠିକ୍ ଅଛି, ଆପଣ ସେଠି ଆସନ୍ତୁ, ସେଠି ଆସନ୍ତୁ। ହଁ, ଆପଣ ଆପଣ କ'ଣ ଅସୁବିଧା ହେଇଛି? ପ୍ରଥମ କଥା ହଁ,
କୁହନ୍ତୁ ମାଉସୀ, ଆପଣଙ୍କ ଘର ଏଇଠି ପାଖରେ କ'ଣ ଆପଣ ଅସୁବିଧା କ'ଣ? ଏଠି ଭୋଟ୍ ଅଛି ଜାଣିଛନ୍ତି, ଭୋଟ୍ ହେଉଛି, ଆପଣଙ୍କ ଅସୁବିଧା କ'ଣ? ଏଠି ପାଖରେ ରଖିବ ବଡ଼ ବାଟରେ ମୋତେ ଇନ୍ଦିରା ଆବାସ ହେଇଥିଲା, ସେତେବେଳେ କହିଲେ 35,000 ବେଳେ ହେଇଥିଲା, ମୋତେ 25,000 ଦେଲେ, ଆଉ 10,000 ପାଇଁ ମୁଁ 10 ଲୋକଙ୍କ ଗୋଡ଼ ତଳେ ପଡ଼ିଲି, ସମସ୍ତଙ୍କ ପାଖକୁ ବିଡିଓଠୁ ହଉ ସରପଞ୍ଚଠୁ ହଉ ଯେତେ ହଁ ମା କରିଦେବା ମୌସୀ ଦେବା, ସେ ଏମିତି ଗଲା ଦୁଇଟା ଇଲେକ୍ସନ୍ ଗଲା ପଛକେ ମୋତେ ଦେଲେ। 10 ବର୍ଷ ତଳେ ହେଇଥିଲା, ହଁ ଇନ୍ଦିରା ଆବାସ ସେତେବେଳେ 35,000 ଥିଲା। ଘର କମ୍ପ୍ଲିଟ୍ ହେଇଛି ନା ଅଧା ହେଇପଡ଼ିଛି? ଅଧା ହେଇପଡ଼ିଛି, ସେମିତି ଅଧା ହେଇପଡ଼ିଛି, ସେମିତି ଅଧା ହେଇପଡ଼ିଛି। ଆପଣ ଯାଇ ଦେଖନ୍ତୁ ଖାଲି ସେ କେତେ ବାଟ ଆପଣଙ୍କ ଘର? ଏଠୁ ହେଇଛି, ଏଇଠି ମୋ ଘର ନିଶ୍ଚିତ ଭାବରେ ଆମେ ଯିବୁ। ଉପରଟା ଘୋଡ଼ିଆ ହେଇଛି, କବାଟ ନାହିଁ, ଝରକା ନାହିଁ, କିଛି ନାହିଁ, ସବୁ ସେମିତି ପଡ଼ିଛି। ପଇସା ହେଇପାରୁନି ନା? ସରକାରୀ ବାବୁ କହିଥିଲେ ଦେବେ? ହଁ, ବିଡିଓଙ୍କ ପାଖକୁ ଗଲି, ସରପଞ୍ଚ ପାଖକୁ ଗଲି, ପାଖରେ ରଖନ୍ତୁ, ଏମିତି ଆଇକି ତ ହାଜରିନି। ଆପଣଙ୍କର ଏମଏଲଏ ଥିଲେ ତାଙ୍କୁ କହିଥିଲେ ଏ ବିଷୟରେ? ଆପଣଙ୍କ ଏମଏଲଏ କିଏ ଥିଲେ? ଆଉ ଏ ଫୋନରେ ଏତେ ପଇସା ଏତେ ଲୋକଙ୍କୁ ମିଳିଲା ଆମକୁ ସୁଧା, ସେ ଯୋଉ 3200 ନା କେତେ ମିଳୁଥିଲା ନାହିଁ କି, ଗଛ ପତ୍ର ନଡ଼ିଆ ଗଛ ଠୁ ଶାକୁଣ୍ଡା ଗଛ ଠୁ ସବୁ ଭାଗିକି ଶୋଇଲା, ସେଥିପାଇଁ ଦୌଡ଼ି ଦୌଡ଼ି ରହିଲୁ, ଗୋଟେ 5 ପିସ୍ ଦେଲେ କିଛି ପଇସା ମିଳିନି? କିଛି ଗୋଟେ 500 ନୂଆ ପଇସା ନାହିଁ। ଆଚ୍ଛା, ଆମେ ସେମିତିକା କାହିଁ ଦେଲେ, କାହିଁ ଦେଲେନି ବୋଲି ଭାବୁଛନ୍ତି ଆପଣ? ଆପଣଙ୍କୁ କାହିଁ ଦେଲେ? ଅନ୍ୟ ଲୋକଙ୍କୁ ମିଳିଛି ଆପଣ ଗାଁ? ଆପଣଙ୍କ କାହିଁ ଦେଲେନି ବୋଲି ଆଉ ଆମେ ସେ କଥା ନାହିଁ, ଆପଣ ଗାଁରେ ଅନ୍ୟ ଲୋକଙ୍କୁ ମିଳିଛି? ତମ ଜାଗାରେ ଦେଖିଲେ ତମର ଛାତ ପଡ଼ିଛି। ଆଚ୍ଛା, ଛାତ ଆସି ଦେଖିଲେ ଗାଁ ଛାତ ପଡ଼ିଛି, ଛାତ ଘର ଅଛି ଆପଣଙ୍କର? ଛାତ ଘର ଅଛି ବା ସେଇ ଇନ୍ଦିରା ଆବାସ ଛାତ ବା ହେଇଥିଲା, ସେଇ ଘୋଡ଼ିଆ ହେଇଛି କାଲି, ଆଉ କିଛି ନାହିଁ, ଘର କମ୍ପ୍ଲିଟ୍ ନାହିଁ କି, ଅଧା ହେଇକି ପଡ଼ିଛି, ଅଧା ଛାତ ହେଇକି ଅଛି, ଛାତଟା ସେ ନାଳ ଦ୍ୱାରା ଛାତଟା ପଡ଼ିଯାଇଛି, ଘର ଦିବ ଘର ଛାତ ପଡ଼ିଛି 35,000 ବାକି ସେଇଥିରେ ଅଛି ଆଉ। ଆଚ୍ଛା, ବାକି କମ୍ପ୍ଲିଟ୍ ହେଇପାରୁନି ଘର, ଫନି କ୍ଷତିଗ୍ରସ୍ତକୁ ଯେଉଁ ଟଙ୍କା ମିଳିବା କଥା ସେ ଟଙ୍କା ବି ମିଳିନି, ଗୋଟେ ପଇସା ନାହିଁ। ଆଚ୍ଛା, ଆପଣଙ୍କ ନଡ଼ିଆ ଗଛ, ଚାକୁଣ୍ଡା ଗଛ, ସବୁ ଗଛ ଭାଙ୍ଗିଲେ ତାର ବି ଭାଙ୍ଗି ଯାଇଛି, ବାଇରେ ପଡ଼ିଛି ନା ଏପର୍ଯ୍ୟନ୍ତ ସବୁ ଖତ ହେଇଗଲାଣି, ପଡ଼ିଛି 5 ପଇସା ଦେଲେ। ଆଉ ଏଇଭଳିଆ ଆଉ ଗୋଟେ କାଳିଆ ଯୋଜନା କରିଥିଲେ କ'ଣ, ସିଏ ସେଥିରୁ ଥରୁଟିଏ ମିଳିଛି, ଆଉ 3 ଥର ଗଲୁ ବହି ଦେଖେଇଲୁ, ସେ ବି ନା ଥରୁଟିଏ ମିଳିଛି 5,000। ହଁ, ଆଚ୍ଛା, ଆଉ ମିଳିନି ନା? ଆଚ୍ଛା, ଆଉ ଏଇଭଳି ତ ଘଟଣା, ଆଉ କ'ଣ, ମୁଁ ଘର ଦ୍ୱାରା ଚାଲୁନାହାନ୍ତି ଦେଖିବେ ନା? ହଉ, ଦେଖିବେ, ଯିବା, ଆପଣ ଆମେ ଯିବା। ଆଉ କିଏ କହିବା ପାଇଁ ଚାହିଁବେ ଦିଅନ୍ତୁ, ମାଉସୀ ଆପଣ କହିବେ, ଆପଣ ଘର ଏଇ ଗାଁରେ ଠିଆ ଠିଆ ହେଇକୁ ଠିଆ ହେଇ କୁହନ୍ତୁ, ଠିଆ ହେଇ କୁହନ୍ତୁ, ଆପଣଙ୍କ ଘର କେଉଁ ଗାଁରେ? ଠିଆ ଠିଆ ହୁଅନ୍ତୁ, ଠିଆ ଠିଆ ହେଇ କୁହନ୍ତୁ, କୁହନ୍ତୁ, ହଁ, କ'ଣ ଆପଣଙ୍କ ସମସ୍ୟା, କ'ଣ ଦୁଃଖ, କ'ଣ? ଆମର ଘର ନାହିଁ, ଆବାସ ନାହିଁ ନା? ଆଚ୍ଛା, ଆଉ ଇନ୍ଦିରାସ ନାହିଁ, ଆଉ ଲାଟ୍ରିନ୍ ନାହିଁ କି ଗ୍ୟାସ୍ ନାହିଁ କି କିଛି ନାହିଁ, ଶୌଚାଳୟ ନାହିଁ, କିଛି ନାହିଁ, କିଛି ନାହିଁ। ଆଚ୍ଛା, ଆଉ ଯେଉଁ ଫନିରେ ଆପଣଙ୍କୁ କିଛି ମିଳିଥିଲା? ନାହିଁ, ସେ ବାପାକୁ ମିଳିଥିଲା, ଆମେ ଆମକୁ କିଛି ମିଳିନି, ଏ 3 ଭାଇ ଆମକୁ କିଛି ମିଳିନି। କ'ଣ ପଚାରୁଛି? ହଁ ସାର୍, ରେସନ କାର୍ଡ଼, ରେସନ କାର୍ଡ଼ରେ ଚାଉଳ ପାଉଥିବେ, ଖାଲି ଚାଉଳ ପାଉଛୁ। ଆଚ୍ଛା, ଆଉ କିଛି ନାହିଁ? ଆଉ କିଛି ନାହିଁ। ତ ଏଠି ଭାଇ ଇଲେକ୍ସନ୍ ଆସୁଛି, ଆପଣଙ୍କର ଯେ ପ୍ରତିନିଧି ଥିଲେ, ବିଧାୟକ ଯେ ଥିଲେ, ଆପଣ ତ ପ୍ରତିଥର ତାଙ୍କୁ ଭୋଟ୍ ଦେଉଥିବେ, କେବେ କହିଛନ୍ତି ଆପଣଙ୍କ ଦୁଃଖ କଥା? ଦେଖୁଛନ୍ତି, ଯାଉଛନ୍ତି, ଆପଣଙ୍କ ଦୁଃଖ କଥା କେବେ ଆପଣଙ୍କ ବିଧାୟକ କହିଛନ୍ତି? ସବୁ ଦେଖୁଛନ୍ତି, ସବୁ ଯାଉଛନ୍ତି, ଭୋଟ୍ ନେଇକି ଗଲା ପରେ ଏତିକି କାହାର ଆଜିକାଲି, ବଟ୍ ଭୋଟ୍ ନେଲା ପରେ ଆଉ ପଚାରୁନାହାନ୍ତି? ନା, ଆଉ ପଚାରୁନାହାନ୍ତି, ଶୁଣୁନାହାନ୍ତି, ଯାଇ ନାଇକି ରହିଲୁ ଆଉ କ'ଣ କରୁ। ଆଚ୍ଛା, ଆପଣ କେତେ ଥର ଭେଟିଛନ୍ତି ଯାଇକି ବିଧାୟକକୁ? ହଁ, କେଉଁଠି? ଏଇଠି ତାଙ୍କ ଘରେ ନା? ନାଇଁ, ପଞ୍ଚାୟତକୁ ଯାଇଛୁ, ବ୍ଲକକୁ ଯାଇଛୁ, ପକେଇଛୁ, କିଛି ଆଇଲାନି। ମହାରଥୀ ବାବୁଙ୍କୁ ଯାଇକି ନିଜେ ଭେଟିଛନ୍ତି? ମହାରଥୀ ବାବୁ ଯାଇନୁ। ଆଉ କାହାକୁ ଯେ ଭେଟିଛନ୍ତି? ବ୍ଲକକୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, ହଁ, ଆଉ ସେଠିକି ଯାଇଥିଲୁ ଯେ ସେଠିକୁ ନେଉଟିକି ଆଇଲୁ ମହାରଥୀ ବାବୁରୁ। ଆଚ୍ଛା, ଠିକ୍ ଅଛି, ମୁଁ ଆପଣ ଆଉ ଯେଉଁ ଲୋକ କହିବା ପାଇଁ ଚାହୁଁଥିଲେ ମୁଁ ଆସିବି ଆପଣଙ୍କ ପାଖକୁ ଆସିବି, ମୁଁ ଟିକିଏ ଖାଲି ବିଜୟ ବାବୁଙ୍କ ପାଖରେ ଯେଉଁ ତଥ୍ୟ ଅଛି ଆପଣ ଟିକିଏ କୁହନ୍ତୁ, ଯେ ପ୍ରକୃତରେ ଏଇ ଯେଉଁ ଫନି କ୍ଷତିଗ୍ରସ୍ତଙ୍କୁ ପାତର ଅନ୍ତର କରାଯାଇଛି, କାହିଁକି ପାତର ଅନ୍ତର କରାଗଲା, କେତେ ଲୋକଙ୍କୁ ଏମିତି କରାଯାଇଛି, ନା ପୁରା ପିପିଲି ଡେଲାଙ୍ଗରେ ଯେତେ ଲୋକ ଫନି କ୍ଷତିଗ୍ରସ୍ତ ସମସ୍ତଙ୍କୁ ପାତର ଅନ୍ତର କରାଯାଇଛି, ଯେଉଁ ତଥ୍ୟ ନେଇକି ଆପଣ ହାଇକୋର୍ଟକୁ ଯାଇଥିଲେ, କ'ଣ ଆପଣଙ୍କ ପାଇଁ ତଥ୍ୟ ଅଛି? କଥା ହେଉଛି, ଆମ ଏଠି ଯେଉଁ ପିଲାଟି କହିଲା ତାକୁ 10,000 ଟଙ୍କା ମିଳିଛି, ତାମାନେ ସରକାରଙ୍କ ତରଫରୁ ଯେଉଁ ଇନକ୍ୱାରୀ କରାଯାଇଥିଲା ସେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବୋଲି ପ୍ରମାଣ ହୋଇଛି ବୋଲି ତାକୁ 10,000 ମିଳିଛି। ଆଂଶିଙ୍କ ପାଇଁ ରଖାହୋଇଥିଲା 3200 ଟଙ୍କା ଏବଂ ଆଉ ଗୋଟେ 5,000 ଟଙ୍କା ସେ ମନମୁଖୀ ଛାଡ଼ୁଥିଲେ, 5,000 ଟଙ୍କା କିନ୍ତୁ ଯେତେବେଳେ 10,000 ଟଙ୍କା ସେ ପାଇଛି ତା ଆକାଉଣ୍ଟକୁ ଆଉ 85,000 ଟଙ୍କା ଆସିବା କଥା, ତାର ଆସିନାହିଁ। ସିଏ କମ୍ପ୍ଲେନ୍ କରୁଛି ବର୍ତ୍ତମାନ ଯେ ତା'ର ଆଉ 2,000 ମିଶାଇକି 12,000 ନେଇଛନ୍ତି। ଏଇ ଯେଉଁ ଘଟଣାଟା, ଏଇଟା ସମଗ୍ର ଡେଲାଙ୍ଗ ପିପିଲିରେ ପ୍ରତ୍ୟେକ ଗାଁରେ ଆପଣ 50-50 ଲୋକ ପାଇବେ,
अच्छा पूरा पिपिली डेलांगर जदि एमती अछि बोली आपण कहउछंती संख्या 13000 हबोली आपण तथ्य दउछंती ताले शासक दल जत वोट मागे जाउछि ए कथा लोक कहउछंती तउ निश्चित लोक जवाब दउछंती लोक जवाब दउछंती वर्तमान जवाब दउ शासक दल पर जवाब नाही सेति पई ए सीट खाली पडछि ठीक छ यदि यदि शासक दल पर जवाब थांता फनी क्षतिग्रस्त काहे पात्र अंतर करा जाइछि बोधे ए सीट खाली पडन थांता आमे भाबुछु यदि फनी टंकाटा को से माने सुचारू रूपे तुलै थांदे आज से सीटटा फिलअप थांता आउ एठी जो नेता मलामल रोटा रही न था सोमोट शासक दल को सी पाई था भोट पाई था जवाब ना जवाब ना ए बाबदर केते गुड़िया फनी क्षतिग्रस्त को नहीं मु दुई दुई थर जा तहसीलदार पाक शांति भाव जा आंदोलन सहित जो जाठ मत कि उत्तर मिलनी तापर कलेक्टर को जनाई राज्यपाल को मत किसी दिन तेज जनईलु ए बा ए सबू पर आम चारोटी क्षतिग्रस्त को नहीं जो मैंने रोड उपर जन लोक बरा पिज बिकुची जन लोक बरा पिज बिकुची रोड उपर चारटा बेलू सी 100-200 टाँग बेपार कर तार भी संपूर्ण क्षतिग्रस्त बोली प्रमाण होता ताकू 10,000 टाँग मिलता 85,000 टाँग आते जाए पुनर्व बैंक को बैंक कौन कर बर्तमान सबूत टाँह कौन कर तहसीलदार आकाउंट को छाड़ दे सहीटा भी पासबुक रे शो करुच्ची तहसीलदार उडल कर एक बैंक मैनेजर जे अच्छा पिपिली स्टेट बैंक दीपक नंदी दीपक नंदी मतलब कहे सी हूँ एरिया मजिस्ट्रेट सी जहाँ करेंगे आम किसी केमी कथा ये तहसीलदार आकाउंट के पिपिली पिपिली जतक क्षतिग्रस्त अच्छा पिपिली डेलांग मिसले आकलन से 13,000 ताने डेलांगे अधिक अच्छा डेलांगे सेपटे 5 दिं 8 दिंतु एपटे 5 दिं 5,000 लोकर पैसा तहसीलदार आकाउंट अच्छी मैंने 95,000 लेखाएं जनका जनका ये तहसीलदार सब मान क्षतिग्रस्त आकाउंट रु विड्रो करके निज आकाउंट रखें सरकार 95 सहित व्यक्तिगत पैसा भी अच्छी व्यक्तिगत आकाउंट भी अचल से पिलाटी जमी कह तार व्यक्तिगत पैसा 2,000 पलि सेमती से व्यक्तिगत पैसा भी जाए नहीं जहाँ आकाउंट को बर्तमान फनी ठारू आज पर्यटन पाखापाखि 3 वर्ष होनि वर्ष होगा आकाउंट को होल्ड रखाई सेम लोक किए अच्छा आसान जहाँ आकाउंट को अचल कर दि जाए टाँह कारबार कर पार ना सेमती लोक किए अच्छा किए अच्छा आपंट अच्छा कहतु ठिया था ठिया आपण घर कौटी बूम बूम दिंतु बूम दिंतु जे एमती बहुत लोक अच्छा जो मैंने आकाउंट अचल आप कौन आप आकाउंट के फनी क्षति 6,000 कहतु बड़ बाटे 6,000 टाँग थी हाँ 95 भी पाई उठे दीजिए हाँ बर्तमान बहुत व्यक्तिगत पैसा नहीं जाती काटी मैंने आप पैसा को खर्च कर पारना जो पैसा पाई सब उठे खर्च कर दे किए खर्च कला मुझे अचल केमती है आकाउंट अकाउंट बर्तमान तो होल्डर अच्छे 95 भी शो कर ना नहीं अचल कहीं अकाउंट कले अकाउंट 95 जो आनी से अचल करदे 95,000 टाइम मान आप योग्य हिताधिकारी ना योग्य थे योग्य थी अच्छा योग्य हिताधिकारी को सरकार पैसा दे आपन से पैसा नहीं खर्च कले तापर आप अकाउंट को अचल करदे जो थे 6,000 टाँग था ये तो अनेक बंधु अच्छा जो मान बैंक अकाउंट अचल कर सरकारी सहायता उठाई लोक देखु जनता दरबार रे जो महापंचायत कि प्रत्येक पंचायत अच्छा पिपिल तहसील अच्छा डेलांग तहसील अच्छा दुर्भाग्य आपड़ा चाहते किसी दुख आप दुर्गा आपण कहे महिला को दिखुद पचर जो महिला अच्छा ठिया ही कहतु ठिया ही कहतु हाथ सानिटाइज कर कहतु आप घर कौटी बात्या घर आमको दे कि 95,000 दे खाली 3,200 जहाँ पैसा देना नहीं मान जो क्षतिग्रस्त को मिलवा कथा टाँग मिलनी आप घर कौ गाँव में आम घर ये गाँव में अच्छा चाल घर से भांगी जाए अधा से जरी 3 पड़ी आम रही अच्छा
ଆପଣ ଆବାସ ବି ପାଇନାହାନ୍ତି? ନାଇଁ ନାଇଁ କିଛି ଟଙ୍କା ପାଇନାହାନ୍ତି? ନା। ଆଚ୍ଛା ଏଇଥିରୁ ଆପଣ ସୁରତ ବାବୁ ଆପଣ ଆପଣ ଟିକେ ଠିଆ ହେଇ କୁହନ୍ତୁ, ଆପଣ ପଚାରିଲେ କାହାକୁ ଟଙ୍କା ସରପଞ୍ଚକୁ କି କାହାକୁ ପଚାରିଲେ କି କାହିଁକି ପଚାରିଥିଲି? ନାଁ ଆସିଥିଲା ଯେ ସେ ଘର ଯୋଉ ଆସିଥିଲା କହିଲେ ଘର ତମର ନାଁ ଆସିଛି ପଛରେ ଆସିବ ଆସିବ ବୋଲି ଏପର୍ଯ୍ୟନ୍ତ କିଏ ଭାଇନା କହିଲେ ଭାଇନା ବୋଲେ ସରପଞ୍ଚ। ଆଚ୍ଛା ଆପଣ ଯୋଉ ତହସିଲ ଆରଆଇ ଏମାନେ କିଏ ଆସୁଥିଲେ? ହଁ ସେମାନେ ସବୁ ଆସି ଦେଖିକି ଚେକ୍ କରି ଯାଇଥିଲେ। ନା କ'ଣ ଫାଇନାଲ କହୁଛନ୍ତି? କହିଲେ ତ ନାଁ ଆସିଛି ଟଙ୍କା ଆସିବ ବୋଲି ଏପର୍ଯ୍ୟନ୍ତ ହେଲା। କେବେଠୁ କହିଲେ ଏ କଥା? ସିଏ କହିଲେନି ବାତ୍ୟା ଠୁ ସେବେଠୁ କହି ଚାଲିଛନ୍ତି। ବାତ୍ୟା ଯାଇକି 3 ବର୍ଷ ହେଇଗଲା, ସମ୍ଭାବନା ନାହିଁ, ସେ କେବଳ ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି ଆଉ। ଏବେ ଭୋଟ ବେଳେ କିଏ ଆସିଥିଲେ ଆପଣଙ୍କୁ ଭୋଟ ମାଗିବାକୁ ଆସିଲେଣି? ହଁ ଆସିଥିଲେ ସମସ୍ତ। ତାକୁ ଆପଣ କହିଲେ କଥା? ହଁ କହିଲି। କ'ଣ କହିଲେ? ସେ କହିଲେ ଆମେ ଜିତିଲେ ଆମେ ଦବୁ, କରିବୁ, ଜିତିଲେ ଦବୁ, ବାକି ଖାଇଦେଇଛୁ। ମାନେ କୋଉ ଦଳ ଆସିଥିଲେ ଆପଣଙ୍କ ପାଖକୁ? ବିଜେପି କଂଗ୍ରେସ ବିଜେଡି ଏସବୁ ଲଢୁଛନ୍ତି ବୋଲି ଆପଣ ଜାଣିଛନ୍ତି ନା ନାହିଁ? ନା ଆପଣ ସେଥିରେ ଧାର ଧାରନ୍ତି ନାହିଁ, କିଏ ଲଢ଼ିଲା କିଏ ଜିତିଲା କିଏ ହାରିଲା ଜାଣିଛନ୍ତି? ଜାଣନ୍ତି ଯେଉଁ ଇଲେକ୍ସନ୍ ହେଉଛି କିଏ କିଏ ଲଢୁଛନ୍ତି ଆପଣ ଜାଣନ୍ତି? ନାହିଁ ଜାଣନ୍ତି ନାହିଁ, କିନ୍ତୁ ଭୋଟ୍ ଦେବେ, ଭୋଟ୍ଟା ନିଜ ଗଣତନ୍ତ୍ର ଅଧିକାର ଦେବେ। କିଏ ଲଢୁଛନ୍ତି କାହାକୁ? ଯୋଗ୍ୟ ଲୋକଙ୍କୁ ତ ଦେବେ, ଯିଏ ଆପଣଙ୍କ ପାଇଁ କାମ କରିବ, ଯିଏ ଆପଣଙ୍କ ଭରସା ଯାହା ଆପଣଙ୍କର ଆଶା ଅଛି ତାକୁ ପୂରଣ କରିବ। ସେ ଲୋକ କିଏ? ଏତେ ଦିନ ହେଲାଣି ଆପଣ ଜଣେ ଲୋକଙ୍କୁ ଭୋଟ୍ ଦେଇ ଆସୁଛନ୍ତି, ନାଇଁ ପଲିଟିକ୍ସରେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ। ଠିକ୍ ଅଛି, ଆଉ ଆପଣଙ୍କ ଭିତରୁ କିଏ କହିବା ପାଇଁ ଚାହୁଁଥିଲେ? ଦୁର୍ଗାବାବୁ ଏଠି କିଏ କହିବା ପାଇଁ ଚାହୁଁଛନ୍ତି? ସେ କହିବେ? ହଁ ଠିଆ କୁହନ୍ତୁ, ଠିଆ ହେଇକି ଠିଆ ହେଇ କୁହନ୍ତୁ। ଯେ ମୋର ଘର ଭାଗି ଯାଇଥିଲା, ଭାଗିବା ଭିତରୁ ସେ ଭିତରୁ 1000 ଟଙ୍କା ପାଲ ଦେଲେ। ହଁ ତାପରେ ଆରଆଇ ଆସିଲା, ଆରଆଇ ଆସିକିରି ତାଙ୍କୁ କ'ଣ ମନା କରିଦେଲେ, ଖାଲି ଆମ ଭିତରେ ଝଗଡ଼ା ହେଲା, ଝଗଡ଼ା ଭିତରୁ ସେ ଆରଆଇ ଲେଖିଲେ କହିଲା ଆମ ତୁମର ହେଇନି ଆସିଛି କହିଛି, ଘର ଭାଗି ବାତ୍ୟାଠୁ ପଡ଼ିଛି, 1000 ଟଙ୍କା ପାଲ ଦେଇଥିଲେ। ତାପରେ ମୁଁ ତହସିଲରେ ଆରଆଇରେ ଦେଲି, ସେ ଆମ ଆରଆଇ ରିପୋର୍ଟଟା ଚିରି ଫୋପାଡ଼ି ଦେଲେ। ମାନେ 1000 ଟଙ୍କା ଦେଇଥିଲେ, 1000 ଟଙ୍କା ପାଲ ମିଳିଛି। ହଁ ତାପରେ ଆଉ କିଛି ନାହିଁ? ନା କିଛି ନାହିଁ। ଏଇ ଯୋଉ 95,000 ମିଳିବା କଥା ନା, ମୋର ସେଇଟା ନାହିଁ ସାର୍, ଟୋଟାଲି ଦେଲେ ଆଉ। ଆପଣ କିଛି ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରନ୍ତି କି? ସେଇଥିପାଇଁ ଆକ୍ରୋଶ ରଖି କଲେ କି? ମୁଁ ସପୋର୍ଟ କରି ସେ ନାହିଁ, ଏଠି ବହୁତ ଲୋକ ଅଭିଯୋଗ କରୁଛନ୍ତି ଯେ ଯଦି ଆପଣ ଶାସକ ଦଳକୁ ସପୋର୍ଟ ନ କରିବେ ତଥାପି ତାର ଘର ମେଲା ହେଇଛି, ପାଲ ପଡ଼ିଛି, ସଡ଼କ ଦେଖାଯାଉଛି। ହଁ ଆପଣଙ୍କ ପ୍ରତି କାହିଁକି ଆକ୍ରୋଶ ବ୍ୟବସ୍ଥା କଲେ? ତୁ ତ ଅନ୍ୟ ପାର୍ଟିର ଆଉ ମୂଳ କଥା ହେଉଛି, ସେଇଟା ମୂଳ କଥା ହେଉଛି, ଯଦି ଆପଣ ଅନ୍ୟକୁ ପାର୍ଟିକୁ ସପୋର୍ଟ କଲେ ଆପଣଙ୍କୁ ମିଳିବନି? ନା ଆମେ କେମିତି ଆମ ପ୍ରଥମଥର ଯେଉଁ ପାର୍ଟିରେ ଥିଲୁ ଆମେ କାମ କଲେନି ଆଉ। ଗଣେଶ ବାବୁ ଆପଣ ଠିଆ ହେଇ କୁହନ୍ତୁ, ଇଏ ଯେଉଁ ବ୍ୟବସ୍ଥା, ଯଦି କୌଣସି ସମର୍ଥନ ସମସ୍ତଙ୍କର ଅଧିକାର ଅଛି କାହାକୁ ସମର୍ଥନ କରିବା ପାଇଁ, ଏଥିରେ ଏ ବ୍ୟବସ୍ଥାର ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ଅତି ଦୃଢ଼ ଭାବରେ ଏଟା ସୂଚିତ ହେଉଛି, ସେ ହେଲା ଯେ ଏ ଯେଉଁ ରାଜନୈତିକ ବାଛ ବିଚାରରେ ସରକାରୀ ସହାୟତା ଦିଆଯାଉଛି, ଇଏ ଅତ୍ୟନ୍ତ ମାନେ ଆପତ୍ତିଜନକ, ଅତ୍ୟନ୍ତ ନିନ୍ଦନୀୟ କଥା, ମୁଁ ଆର ଦୃଢ଼ ନିନ୍ଦା କରୁଛି। ବାସ୍ତବ କଥାଟି ହେଲା ଯେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼େ, କଥାଟା ଜଣାପଡ଼େ, ସେଇଟା ଅନୁରୂପ ଭାବରେ ଆପଣ ଦେଖିବେ ଯେ ଏ ଯେଉଁ ଘର ଭଙ୍ଗା ଫନି ସମସ୍ୟାଟା ସମସ୍ତଙ୍କୁ ଉଣା ଅଧିକା ଏଇ ସବୁ ଅଞ୍ଚଳରେ ଅଛି, ତେଣୁ ଏ କ୍ଷେତ୍ରରେ ସରକାରୀ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କ'ଣ ହେଇଛି ଜାଣନ୍ତୁ, ମୁଁ ତାକୁ ଭଲ ଭାବରେ ବିଶ୍ଳେଷଣ କରି ଏଥିରେ 3ଟି କଥା। ପ୍ରଥମ କଥା ହେଉଛି ଯେ ଯେଉଁ ମାନେ ଅନେକ ଲୋକଙ୍କୁ ରାଜନୈତିକ ବିଚାରରେ ଦିଆଯାଇଛି, ଯେଉଁମାନେ ତାଙ୍କର ଯାହା ପାପ୍ୟ ନୁହେଁ, ଏକ ଅର୍ଥାତ ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, 2ରେ ଯୋଉ ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି ତାଙ୍କ ଠାରୁ ମଧ୍ୟ ଆର୍ଥିକ ମାନେ ଲାଞ୍ଚ ନିଆଯାଇଛି ଏବଂ ତୃତୀୟ କଥା ହେଲା ଧୁଆମୂଳା ଅଧୁଆମୂଳାକୁ ସମାନ କରି ଦିଆଯାଇଛି। ତାପରେ ଯେତେବେଳେ ପୁନଃତଦନ୍ତ ହେଲା, ପୁନଃତଦନ୍ତରେ ଯଦି ସାବ୍ୟସ୍ତ ହେଲା ଯେ ଶାନ୍ତିଭୂଷଣ ବାବୁଙ୍କର ଘର ଭାଙ୍ଗିଛି ଏବଂ ସେ ଆଂଶିକ ସହାୟତା ପାଇଛନ୍ତି କିନ୍ତୁ ପୂର୍ଣ୍ଣ ସହାୟତା ପାଇବା କଥା, ତାହେଲେ ତାଙ୍କୁ ପୂର୍ଣ୍ଣ ସହାୟତା ଦିଅ। ଆଜି ପର୍ଯ୍ୟନ୍ତ ମେ ମାସରେ ହେଲା 2019ରେ, ଆମେ ବର୍ତ୍ତମାନ ଏପ୍ରିଲ ଶେଷ ଅଧାରେ ଆସି ପହଞ୍ଚିଲେ, 2 ବର୍ଷ ହେଲା, ମିଳିବ ନାହିଁ? ଇଏ କ'ଣ ଦରଦି ଶାସନ ନମୁନା? ଇଏ ହେଉଛି ବେଦରଦି ଶାସନ ନମୁନା, ଇଏ ହେଉଛି ଦୁଃଖଦାୟକ। ତେଣୁ ଇଏ ଯେପରି ଗୋଟିଏ ସ୍ଥାନୀୟ ପ୍ରସଙ୍ଗ ଭିତରେ ସବୁଠାରୁ ବଡ ପ୍ରସଙ୍ଗ ଭାବରେ ଏଇ ଯୋଉ ଫନି ସହାୟତା ଛିଡ଼ା ହେଇଛି, ଲୋକେ ଏହାର ବିଚାର କରିବେ, ଆମେ ଲୋକଙ୍କ ପାଖରେ ଏଇ ନିବେଦନ କରିବାକୁ ଚାହୁଁ। ତାପରେ ଦ୍ୱିତୀୟ କଥା ହେଉଛି ଗୋଟିଏ ପ୍ରସଙ୍ଗ ତ ନିର୍ବାଚନ ହବନି, ଲୋକେ ନିର୍ବାଚିତ ପ୍ରତିନିଧି ବାଛିବେ କି ସେ ଯୋଉ ବ୍ୟକ୍ତି ଦକ୍ଷ ହେଇଥିବ ଆଉ ଦରଦୀ ହେଇଥିବ, ଦକ୍ଷ ହେଇଥିବ ଯେ ସେ ଲୋକଙ୍କ ସମସ୍ୟାଟା ଠିକଣା ଜାଗାରେ ବିଧାନସଭାରେ ଉପସ୍ଥାପନ କରିପାରୁଥିବ ଏବଂ ଦରଦୀ ହେଇଥିବ
ଲୋକଙ୍କ ସହିତ ନିୟମିତ ସମ୍ପର୍କ ରଖୁଥିବ, ତାଙ୍କ ସୁଖ ଦୁଃଖରେ ସାଥୀ ହଉଥିବ। ତେଣୁ ସେଥିପାଇଁ ଆମର ଅନେକ ପ୍ରାର୍ଥୀ ଅଛନ୍ତି, ବିଶେଷ କରି ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଅଛନ୍ତି। ଲୋକେ ତାକୁ ବିଚାର କରିବେ, ଲୋକେ ବିଚାର କରିବେ ଆକସ୍ମିକ ଭାବରେ କି ଆବିର୍ଭୂତ ହେଇଗଲେ ଦରଦୀ ମଣିଷ, ସେ କଥାକୁ ଆମେ ଯିବା। କିନ୍ତୁ ବର୍ତ୍ତମାନ ଆଉ ଯଦି କିଛି ଲୋକ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ରିଆକ୍ସନ ମୁଁ ନେଇସାରେ, ଆପଣ କିଏ କହିବେ? ଆପଣ କହିବେ, ହଁ ଆପଣ କୁହନ୍ତୁ ଯେ ପିପିଲିରେ ସବୁଠୁ ଭୋଟରଙ୍କ ପାଇଁ ବଡ଼ ପ୍ରସଙ୍ଗ କ'ଣ? ବର୍ତ୍ତମାନ ଯେଉଁ ରହିଛି ନ୍ୟାୟ ପାଇଁ ମହାପଞ୍ଚାୟତ, ହଁ ଏହା ଫନି ପାଇଁ ନ୍ୟାୟ ପଞ୍ଚାୟତ ନୁହେଁ, ମହା ନ୍ୟାୟ ପାଇଁ ଦରକାର। ପଞ୍ଚାୟତରେ ଆଉ କ'ଣ ସମସ୍ୟା ରହିଛି? ଖାଲି ଫନିକି ନେଇକି ଆମେ ଏଠି 20 ମିନିଟ୍ ଆଲୋଚନା କଲେ। ପ୍ରଥମ ପଏଣ୍ଟ ହେଉଛି ଯେ ଏଠି ଆଲୋଚନା ଆଗ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁର କ'ଣ ସମସ୍ୟା ରହିଛି, ଇଏ ସବୁ ସମସ୍ୟା ଦୂରୀକରଣ ହେଇଛି ନା ନାହିଁ। ଏଇଟା ହେଉଛି ମାତ୍ର 2 ବର୍ଷର ସମସ୍ୟା ହେଉଛି ଫନି। ଫନିର ସମସ୍ୟା ହେଇଛି, ଏତେ ଲୋକ କହିଲେ ଆମେ ଅସ୍ୱୀକାର କରିପାରିବାନି। ଅନେକ ଲୋକ ମଧ୍ୟ ପାଇଛନ୍ତି ପଇସା, ଅନେକ ଲୋକଙ୍କର ଅସୁବିଧା ରହିଛି, ତା ସରକାରୀ ସ୍ତରରେ କିଛି ବ୍ୟତିକ୍ରମ ଘଟିଛି, ତାହାକୁ ତଦନ୍ତ କରିବେ। ଯିଏ ଏଥିରେ ଦୋଷୀ ତାକୁ ଦଣ୍ଡ ଦେବା ଦରକାର, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାସ୍ତାଘାଟର ସମସ୍ୟା, ରାସ୍ତାଘାଟ ହେଇଛି, ଅନେକ ରାସ୍ତାଘାଟ ହେଇଛି, ଆପଣ ବି ଆସିଲା ବେଳେ ବୁଲିଲା ବେଳେ ବି ଦେଖୁଥିବେ, ବହୁତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଇଛି। ଶିକ୍ଷାର ଗୋଟେ ସମସ୍ୟା ଥିଲା, ଯେଉଁ ଗୋଟାକ କହୁଛନ୍ତି ବର୍ତ୍ତମାନ ଟିଚରର ଅଭାବ ରହିଛି। ଗୋଟେ ପଞ୍ଚାୟତରେ ଗୋଟିଏ ସ୍କୁଲ ଥିଲା, 3ଟି ଟିଚର ଥିଲେ, ବର୍ତ୍ତମାନ ଗୋଟେ ଗୋଟେ ପଞ୍ଚାୟତରେ ପ୍ରାଇମେରୀ ସ୍କୁଲ ବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ 5ଟି ସ୍କୁଲ ରହିଛି, 15 ଶିକ୍ଷକ ସେଠି ହେଲାଣି। ସରକାର ସେ ବାବଦରେ ମଧ୍ୟ ଧ୍ୟାନ ରହିଛନ୍ତି, ଆହୁରି ବି ଶିକ୍ଷକର ଆବଶ୍ୟକତା ଅଛି, କିନ୍ତୁ ଆମର ପୂରଣ ହେଇଛି, 5ଟା ସ୍କୁଲ ହେଇଛି, 15 ଶିକ୍ଷକ ଅଛନ୍ତି, ଇଏ ମଧ୍ୟ ହେଇଛି, ଆହୁରି ଆମର ଆହୁରି ଶିକ୍ଷକର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଠି 5 ବଖର ଆଜବେଷ୍ଟ ଘରେ ଜଣେ ଡାକ୍ତର ବସିକି ଦେଖୁଥିଲେ, ସେଠି ବି ବର୍ତ୍ତମାନ ଦୁଇହେଲା କୋଠା ହେଇଛି, ସେଠି ବିଭିନ୍ନ ପ୍ରକାର ସୁବିଧା ବି ହେଇଛି, ଆହୁରି ଆବଶ୍ୟକ, ଲୋକଙ୍କର ସବୁବେଳେ ଆବଶ୍ୟକତା ରହିଛି। ଯଦି ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେଇଯିବ, ତାହେଲେ ତ ନିର୍ବାଚନ ହେବନି, ନିର୍ବାଚନ ବନ୍ଦ ହେଇଯିବ, ସବୁ ତ ପୂରଣ ହେଇଗଲା ଆଉ କାହିଁକି? ସମସ୍ୟା ସବୁବେଳେ ଲଙ୍ଗରିଂ କରିବ, ସମସ୍ୟା ଆସିବ, ତାର ସମାଧାନ ଆସିବ। ତେଣୁ ଇଏ ଯେଉଁ ଫନି ସମସ୍ୟାକୁ ଆମେ କହିବା କଥା ଯେ ସରକାରୀ ସ୍ତରରେ ହେଉ ବା ରାଜନୈତିକ ସ୍ତରରେ ହେଉ, ଏହାକୁ ସମସ୍ତେ ଗୋଟେ ରାଜନୈତିକକରଣ ନକରି ସମସ୍ତେ ଏକ ସ୍ତରରେ ରହିବା। କାରଣ ଯୋଗ୍ୟ ହିତାଧିକାରୀ କିଛି ପାଇଥିଲେ, ଅଯୋଗ୍ୟ ମଧ୍ୟ ପାଇଥିଲେ, ଯଦି ଏହା ସତ୍ୟ ହୋଇଥାଏ ବା ସତ୍ୟ ମଧ୍ୟ ଯେଉଁ ଆନ୍ଦୋଳନ ହେଲା ଯାଇକି କଲେକ୍ଟର ଅଫିସରେ ଯେ ଅଯୋଗ୍ୟ ସମସ୍ତେ ପାଇଗଲେ, ବର୍ତ୍ତମାନ ଯୋଗ୍ୟ କେହି ପାଇଲେନି, ଏଇଟା ହେଉଛି ଭୁଲ। ଯୋଗ୍ୟ ପାଇଛନ୍ତି, ଅଯୋଗ୍ୟ ଯଦି କିଏ ପାଇଛନ୍ତି ତାଙ୍କୁ କାଟିକି ପୁଣି ଯୋଗ୍ୟଙ୍କୁ ଦିଆଯାଉ। ତେଣୁ ଯେଉଁ ଆନ୍ଦୋଳନ କରାଗଲା ସେଠି, ଆନ୍ଦୋଳନରେ ସାଙ୍ଗେ ସାଙ୍ଗେ ହଡ଼ବଡ଼ି କଲେକ୍ଟର ତାକୁ ବନ୍ଦ କରିଦେଲେ, ସେଇଥିପାଇଁ ସମସ୍ତଙ୍କର ଅଚଳ ହେଇଯାଇଛି, କଥାଟା ସରିନି ଆଜ୍ଞା। ତାପରେ ଏହାକୁ ବନ୍ଦ କରିଦିଆଗଲା, ତାପରେ ଚାଲିଲା ପୁଣି ରିଭ୍ୟୁ ହେଲା, ଆଉଥରେ ଇନକ୍ୱାରୀ କରିବା, ଅଫିସର ମାନେ ଆସିଲେ ଇନକ୍ୱାରୀ କଲେ, ଇଏ ଗୋଟେ ଲଙ୍ଗରିଂ ପ୍ରୋସେସ୍ ହେଉଛି। କିନ୍ତୁ ସେଇ ଯେଉଁ ଆନ୍ଦୋଳନଟା ହେଇଥିଲା ସେଇଟା ଗୋଟେ ସ୍ୱଳ୍ପ ସମୟ ଭିତରେ ରହିଗଲା, ସେ ଆନ୍ଦୋଳନକୁ ଆହୁରି ଲଙ୍ଗରିଂ କରିବାର ଥିଲା। ଯେଉଁମାନେ ଆନ୍ଦୋଳନ କରିଥିଲେ ପ୍ରକୃତରେ ଯଦି ଉଦ୍ଦେଶ୍ୟ ରଖିଥିଲେ, ଲୋକମାନେ ପାଆନ୍ତୁ, ଲୋକମାନେ ହଇରାଣ ହେଇଛନ୍ତି, ସେ ଆହୁରି ବ୍ୟାପକ କରିବାକୁ ପଡ଼ିବ, ସେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯାଉ, ସମସ୍ତ ଜନସାଧାରଣ ଯୋଡ଼ାଯାଉ, କାହିଁକି ନିର୍ଦ୍ଦିଷ୍ଟ ଲୋକ କରିବେ, ସମସ୍ତେ କରିବେ। ତେଣୁ ଇଏ ହେଉଛି ସମସ୍ୟା, ସମସ୍ୟା ହେଇଛି, ସମାଧାନ ହେଇଛି, ରାସ୍ତାଘାଟ ହେଇଛି, ବିଜୁଳି ବିଜୁଳିର ବି ସୁବିଧା ହେଇଛି, ସବୁ ସମସ୍ୟା ଧୀରେ ଧୀରେ ଚାଲିଛି। ଯେଉଁ ମୌଳିକ ସୁବିଧା ଲୋକଙ୍କର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଏସବୁ ଲୋକ ପାଉଛନ୍ତି। 100% ମୁଁ କହିପାରୁନି, 100% ହେଇଗଲେ ନିର୍ବାଚନ ବନ୍ଦ କର, ମାନେ ପିପିଲିରେ ସମସ୍ୟା ଅଛି, ସମସ୍ୟା ସବୁଠି ଅଛି ଆଜ୍ଞା, ପିପିଲିରେ ନାହିଁ ସମସ୍ୟା, ନା ଆମେ ପିପିଲି କଥା ଆଲୋଚନା କରୁଛେ, ଏଇଥିପାଇଁ ସମସ୍ୟା ଯଦି ସରିଯିବ ତାହେଲେ ଆପଣ କାହିଁକି ଆସିଥାନ୍ତେ ଆଲୋଚନା, ସମସ୍ୟା ରହିବ, କିନ୍ତୁ ସମସ୍ୟା 80%, 70%, 90% କୋଉଠି ବି ଫିଲ୍ଅପ୍ ହେଇସାରିଛି। ଆଚ୍ଛା, ଆପଣ ରାସ୍ତାଘାଟ ବି ଦେଖୁଛନ୍ତି, ଯୋଉଠି ଚପଲ ଧରିକି ହାତରେ ଗାମୁଛା ପିନ୍ଧିକି ସାଇକେଲ କାନ୍ଧରେ ଥୋଇକି 20 ବର୍ଷ ତଳେ ଯାଉଥିଲେ, ଆଜି ସେଠି ଚିକ୍ ଚିକ୍ ରାହୁ ଯାଉଛି, ନ୍ୟାସନାଲ୍ ହାଇୱେ ଭଳିଆ ରାସ୍ତା। ଆପଣ କହୁଛନ୍ତି ଏସବୁ ସମସ୍ୟା ସମାଧାନ ହେଇଯିବ, ହଁ ହଁ, ଆପଣ କିଛି କହିବେ କୁହନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ମୌଳିକ ସମସ୍ୟା ଲୋକଙ୍କ ସମାଧାନ ହେଇଯାଇଛି? ଆଜ୍ଞା, ବଡ଼ ଭାଇ ଯେଉଁ କହୁଥିଲେ ଫନି ସମସ୍ୟା ଆଲୋଚନା କଲେ ତାକୁ ଆଭଏଡ୍ କରୁଛନ୍ତି, ଆଜ୍ଞା ସମସ୍ୟା ଖାଲି ଫନି ସମସ୍ୟା ନୁହେଁ, ପିପିଲିରେ ଦୀର୍ଘ 35 ବର୍ଷ ହେଲା ଅନେକ ସମସ୍ୟା ଅଛି। ଯେଉଁ ସମସ୍ୟାରେ ଗୋଟେ ବହି ହବ ଲେଖିଲେ, ପ୍ରଥମ ସମସ୍ୟା କହିବି, ମୁଁ ମଙ୍ଗଳପୁର ପଞ୍ଚାୟତର ଯୁବକ ଅଟେ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1992 ପ୍ରତିଷ୍ଠା, କିଛି ଲୋକ ଏଠି ନିଜର ଜମିଦାନ କରି ଏଠି ମେଡିକାଲ ପ୍ରତିଷ୍ଠା କରିଥିଲେ। ଆଜ୍ଞା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ୟାଟର୍ନ କହୁଛି, ଏଠି 7 ଜଣ ଡାକ୍ତର ରହିବା କଥା, ରାତିରେ ଡାକ୍ତର ରହିବା କଥା, 4 ଜଣ ଆଟେଣ୍ଡାଣ୍ଟ ରହିବା କଥା। ଚାଲନ୍ତୁ ଦେଖିବେ, ବାରମ୍ବାର ମୁଁ ସିଡିଏମ୍କୁ ଅଭିଯୋଗ କରିଛି, ମଙ୍ଗଳପୁରରେ ଯୋଡ଼ିଏ ଡାକ୍ତର ଅଛନ୍ତି, ସେ ପୁଣି ରାତିରେ ରହନ୍ତି ନାହିଁ, ମେଡିକାଲ ଅଛି, ଡାକ୍ତର ନାହାନ୍ତି। ବଡ଼ ଭାଇ କହୁଥିଲେ ବିଲ୍ଡିଂ ହେଇଯାଇଛି, ଆଜବେଷ୍ଟ ଘରୁ ବିଲ୍ଡିଂ ହେଇଛି, ବିଲ୍ଡିଂ ଅଛି, ବିଲ୍ଡିଂରେ କୁକୁର ଶୋଉଛି ଆଜ୍ଞା, କିନ୍ତୁ ରାତିରେ ଦେଖିବେ ଡାକ୍ତର ରହୁନାହାନ୍ତି। ଗୋଟେ ରୋଡ୍ ଆକ୍ସିଡେଣ୍ଟର ପେସେଣ୍ଟ ଆସିଲେ, ତାର ସ୍ଟିଚ୍ କରୁଛି ସାମାନ୍ୟ ସୁଇପର, 4 ଜଣ ଆଟେଣ୍ଡାଣ୍ଟ ପୋଷ୍ଟ ଖାଲି ଅଛି, ବିଧାୟକ ତ 35 ବର୍ଷ ଥିଲେ, ଦିନେ ସିଡିଏମ୍ କହିଛନ୍ତି କି ମୁଁ ମଙ୍ଗଳପୁର ଗୋଷ୍ଠୀ ଯୋଉ କାହିଁ ଡାକ୍ତର ନାହାନ୍ତି, କାହିଁକି ଏତେ ଆଟେଣ୍ଡାଣ୍ଟ ନାହାନ୍ତି, କାହିଁକି ଷ୍ଟାଫ୍ ନର୍ସ ନାହାନ୍ତି, ଦିନେ କହିଛନ୍ତି, ରାସ୍ତାଘାଟ କଥା କହୁଛନ୍ତି। ସେଇଟା ତ ମୂଳ କଥା, ଏବେ ଶିକ୍ଷା କଥା ମଧ୍ୟ କହୁଥିଲେ ଯେ ସବୁଠି ସ୍କୁଲ ହେଇଯାଇଛି, ମୁଁ ଆସି ଯେତେବେଳେ ପହଞ୍ଚିଲି ଏଇଠି ବୁଝୁଥିଲି ଗୋଟେ ଅଙ୍ଗନବାଡ଼ି ଅଛି, ସେଠି ବୋଧେ ଘର ନାହିଁ, ଘର ନାହିଁ,
ଆଜ୍ଞା ଆଜ୍ଞା ଶିକ୍ଷା କଥା କହୁଛନ୍ତି, ବାକି ରାସ୍ତାଘାଟ କଥା ଯେଉଁ କହୁଛନ୍ତି, ରାସ୍ତାଘାଟ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନମନ୍ତ୍ରୀ ଆମେ ଶୁଣନା ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱ ରହିଥିଲା। ଚାଲନ୍ତୁ ଦେଖିବେ ମଙ୍ଗଳପୁରରେ ଅଛି ମୋର ଗାଁ ମାଟିପୁର, ସେଠାରେ ଚକ୍ରବର୍ତ୍ତୀ ରାସ୍ତା, ସେଠି ଛଅ ଜଣ ହରିଜନ ଲୋକ ରହୁଛନ୍ତି ଆଜ୍ଞା, ଆଣ୍ଠୁଏ ପଙ୍କରେ ଆଜ୍ଞା ଯାଉଛନ୍ତି। ଚକ୍ରବର୍ତ୍ତୀ ଆମର ଆପଣଙ୍କ ମାଟିପୁର ସାହି ଆଚ୍ଛା ଆଜ୍ଞା, ସେଠି କଂକ୍ରିଟ ରାସ୍ତା ନାହିଁ, ମରମ ରାସ୍ତା ନାହିଁ ଆଜ୍ଞା, ଆଣ୍ଠୁଏ ପଙ୍କରେ ଯାଉଛନ୍ତି ରାସ୍ତା। ତାହେଲେ ହେଲା ଆଜ୍ଞା, ଯେଉଁ କହିଲେ ଯେ 80% କେଉଁଠି କେଉଁଠି 90% ବି ସମାଧାନ ହେଇଛି, ଏଇ ଯେଉଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ନା ଏଥିରେ ଆପଣ ହେଇନି ଆଜ୍ଞା। ଯଦି 80% ରାସ୍ତା ହେଇଥିଲେ ପ୍ରଧାନମନ୍ତ୍ରୀ ଆମେ ସଡ଼କ କମ୍ପ୍ଲିଟ ହେଇଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କିଛିଟା ସୁଧାର ଆସିଛି, ଆହୁରି ଅନେକ ସୁଧାର ଦେଖିବା ଆଜ୍ଞା। ଆପଣ ଶୁଣିଲେ ଆପଣଙ୍କର ରୁମ ଟାଙ୍କୁ କହିବେ, ଆପଣ କହିବେ ଠିକ ଅଛି, ସ୍କୁଲ ଅଛି, ମାଷ୍ଟର ନାହିଁ, ଦିଅନ୍ତୁ ଏପଟେ କହିବେ, ଆପଣଙ୍କ ପାଖରେ ଯଦି ସମୟ ହେଲା ମୁଁ ଆଉ ଥରେ ଆସିବି ଆପଣଙ୍କ ପାଖକୁ। ହଁ କୁହନ୍ତୁ, ଯେଉଁମାନେ କହିନା ତାଙ୍କୁ ସୁଯୋଗ ଦେବା ଟିକେ କୁହନ୍ତୁ। ତ ଖାଲି ତ ଫନି ଗୋଟେ ବଡ଼ ସମସ୍ୟା ନୁହଁ, ଅନେକ ସମସ୍ୟା ଅଛି ଏଠି, ଯେଉଁ ଲୋକଙ୍କର ସମସ୍ୟା ଯାହା ଭୋଟ୍ରେ ପ୍ରତିଫଳିତ ହେବାର ଆଶଙ୍କା ରହିଛି। ପ୍ରଥମେ ଗୋଟେ ବେସିକ୍ କଥାଟାକୁ ଯିବା, ଶିକ୍ଷା। ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ତାଙ୍କ ଗଭର୍ଣ୍ଣମେଣ୍ଟରେ ଥିଲେ ପର୍ଯ୍ୟାପ୍ତ ପରିମାଣ ଭିଜିଟ୍ କରୁଥିଲେ, ଗୋଟେ ଇଫିସିଏଣ୍ଟ କାମ କରୁଥିଲେ ସେ। ମୁଁ ଆମେ ବୁଝିପାରିଲୁନୁ ଯେ ନବୀନ ବାବୁ କ'ଣ ଦେଖିପାରିଲେନି ଅପରାଜିତା ମ୍ୟାଡ଼ାମଙ୍କର କାର୍ଯ୍ୟଦକ୍ଷତା, ତାଙ୍କୁ ଡିସପ୍ଲେସମେଣ୍ଟ କଲେ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ହେଲେ ଛାଡ଼ି ଦିଅନ୍ତୁ, ଏବଂ ସେ ସନ୍ୟାସ ବି ନେଲେ ତାଙ୍କ କାର୍ଯ୍ୟରୁ, ସନ୍ୟାସ ନେଇକି ବାଛିଲେ କେଉଁଥିରେ କ'ଣ ଜଏନ୍ କଲେ, ଦେଶ ସେବା କରିପାରେ, ସେ ଛାଡ଼ି ଦିଅନ୍ତୁ ସେ କଥା। ଧାନକରା ପଞ୍ଚାୟତରେ ସେ ଗୋଟେ ହାଇସ୍କୁଲ ଅଛି, ଆପଣ ଏବେ ଯିବେ ଏପ୍ରୁଭ୍ ପୁରା, ଆପଣ ଏଇଠୁ ବାହାର କରନ୍ତୁ ଟିମ୍, ସେ ସ୍କୁଲକୁ ଯିବେ, 20 ବର୍ଷ ଧରି ବିଜ୍ଞାନ ଟିଚର୍ ନାହାନ୍ତି କି ଗଣିତ ଟିଚର୍ ନାହାନ୍ତି। ମୋର ଦୁଇ ଜଣ ବନ୍ଧୁ ସେଠି ଭଲ୍ୟୁଣ୍ଟାରିଲି ସେ ପଢ଼ାଉଛନ୍ତି 20 ବର୍ଷ, ଏଇଟା 2 ବର୍ଷ ନୁହେଁ କି ବର୍ଷେ ନୁହେଁ ଆଜ୍ଞା, ବିଜ୍ଞାନ ଶିକ୍ଷକ ନାହାନ୍ତି, ଗଣିତ ଶିକ୍ଷକ ନାହାନ୍ତି, ଆପଣ ଏବେ ଯିବେ ଯିବେ ଏବେ ଯିବେ ସ୍କୁଲ ଆଜ୍ଞା ମର୍ଜ କଲା, 5 ଜାଗାରେ ଯେଉଁଠି ପିଲା ସବୁ କମିଲେ ପ୍ରାଇଭେଟ୍ ସ୍କୁଲ ଗଲା, କେମିତି କ'ଣ ମର୍ଜ କଲା, ତେଣୁ ଶିକ୍ଷକ ସବୁ ମର୍ଜ ଯେତେବେଳେ ଯୋଡ଼େ ସ୍କୁଲ 2ଟା ଗୋଟେ ଜାଗାରେ ମର୍ଜ କରିଯିବ, ତା'ହେଲେ ଶିକ୍ଷକ ଅଧିକ ହୋଇଗଲେ, ତେଣୁ ସେସବୁ ଜାଗାରେ ବର୍ତ୍ତମାନ ସେ ଆମେ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ ଆଜ୍ଞା, ସେ ଟ୍ୟାକ୍ସ ଦେଉଛୁ ଯେ ମୋ ଭାଇମାନେ କିଏ ଟିକେ ଶିକ୍ଷା ପାଇବେ, ଗମନାଗମନର ସୁବିଧା ପାଇବେ, ମେଡ଼ିକାଲରେ ଫ୍ୟାସିଲିଟି ପାଇବେ। ଛାଡ଼ନ୍ତୁ ଶିକ୍ଷା ବ୍ୟବସ୍ଥା, ଆପଣ ସମ୍ପୂର୍ଣ୍ଣ ବିପନ୍ନ, ଜଣେ ବି ପିପିଲି ଡେଲାଙ୍ଗରୁ ପିଲା ମେଡ଼ିକାଲ ସାଇନ୍ସ ପାଇବା ଭାରି ଡିଫିକଲ୍ଟ, ମାନେ ସିଏ ଯଦି ବାହାରେ ପଢ଼ିବ, ବାହାରେ ଯାଇକି ଶିକ୍ଷା ନେବ ଗଲା। ଆପଣ ଆଦର୍ଶ ବିଦ୍ୟାଳୟକୁ ଦେଖନ୍ତୁ, ସବୁ ବ୍ଲକରେ ଏଇଠି କଣାସ ଗୋଟେ ବ୍ଲକ, ଜାମଳଗଦାରେ ଆଦର୍ଶ ବିଦ୍ୟାଳୟ, ଜଟଣୀ ବ୍ଲକରେ ଆଦର୍ଶ ବିଦ୍ୟାଳୟ, ସାକ୍ଷିପଳେ ଆଦର୍ଶ ବିଦ୍ୟାଳୟ, ଡେଲାଙ୍ଗରେ କେଉଁଠି ମୁଁ କାହିଁ ଦେଖିପାରିଲିନି ଆଦର୍ଶ ବିଦ୍ୟାଳୟ କେଉଁଠି ଷ୍ଟ୍ରକ୍ଚର ତାର ପଡ଼ିଛି, କେଉଁଠି ପିପିଲି ବ୍ଲକର ଆଦର୍ଶ ବିଦ୍ୟାଳୟ ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲୁ। ମହାର୍ଥୀ ବାବୁ ମରିଗଲେଣି, ନମସ୍କାର ଜଣାଉଛି ତାଙ୍କ ସ୍ୱର୍ଗତ ଆତ୍ମାଙ୍କୁ, କିନ୍ତୁ କ'ଣ ଦେଖିପାରିଲେନି ପିପିଲିବାସୀଙ୍କର ଏସବୁ ଅଭାବ ଅଛି ବୋଲି? ଛାଡ଼ନ୍ତୁ, ମୁଁ ଜଣେ ଚାଷୀ, ମୋ ଘର ଚାଷ କରାଯାଏ, ଆଳୁ ଏଇଠି ଆମେ ରଖିଥିଲୁ ଏଇ ଆମର ଶାସଙ୍ଗ ଇଏରେ, ନିଜେ ବଡ଼ ଗର୍ଜନ କରନ୍ତି, ମୁଁ ଚଷା ପୁଅ, ଚଷା ଚଷା କରି କହନ୍ତି। ନର୍ମାଲ ହୁଏ ଆଳୁ ଚାଷୀ ସବୁ ଯାଇକି ଦାଦନ ଖଟିଲେଣି, ସିମେଣ୍ଟ କାମ କଲେଣି, ଚାନ୍ଦୁଆ ବାଲା ବି ସେ କଲେ, ଚାନ୍ଦୁଆ ଆଳୁ ଅଧିକ ପ୍ରଡକ୍ସନ ହୁଏ ଆଜ୍ଞା। ଆମର ନିଜେ ମୁଁ ରସିଦ ରଖିଛି, ମୁଁ ଆମେ ପଇସା ପାଇନି, ଆମେ ପଇସା ପାଇଁ ରସିଦ ରଖିବା ପାଇଁ ମାନେ ଶୀତଳ ଭଣ୍ଡାର ନାହିଁ, କିଛି ଶୀତଳ ଭଣ୍ଡାର ନାହିଁ। ଆଚ୍ଛା, ତେଣୁ ଶିକ୍ଷାର ଦେଖନ୍ତୁ ଆପଣ କେଉଁଠି ପାଇଲେନି, ଅଛି କାମ କରୁନି। ଆଚ୍ଛା, ତେଣୁ ଇଏ ସବୁ କ'ଣ କି ଆମ ଶିକ୍ଷା ବ୍ୟବସ୍ଥାକୁ ଏତେ ଏତେ ପୋଲାରାଇଜ୍ ଏତେ ପୋର କରିଦେଇଛନ୍ତି, ଏଠି ଜଣେ ବି ଭଏସ୍ ରାଇଜ୍ କରିବା ପାଇଁ ତା ସାହସ ହେବନି, ସେ ଜାଣିଲେ ତ ରାଇଜ୍ କରିବ, ଇଏ ମାଆ କ'ଣ ଜାଣିବେ କହିଲେ, ଇଏ କ'ଣ ଜାଣିବେ, ସେ ଶିକ୍ଷିତ ହେଲେ ଭୋଟ୍ଟା ଯଦି ଜେନୁଇନ୍ ହୁଅନ୍ତା, ଭୋଟ୍ଟା ଯଦି ସ୍ୱଚ୍ଛ ହୁଅନ୍ତା, ତାହେଲେ ଜାଣନ୍ତା ଆମେ ଜନତା ଯେତେ ବସିଛନ୍ତି ଆମେ ସବୁଠି ମାଲିକ, ନେତା ସବୁ ହେଉଛନ୍ତି ଆମର ଚାକର ସେବକ, ଇଏ ବର୍ତ୍ତମାନ ଭୋଟ୍ ନେବେ ସିଏ ହେବେ ମାଲିକ, ଆମେ ସବୁ ଚାକର, ଓଲଟା ହେବ କଥାଟା, କିନ୍ତୁ ଆମ ଭୋଟ୍ଟା ଗଣତନ୍ତ୍ରରେ ପାୱାର ହଉନି, ସେ ପାୱାରଟା ରହୁନି, ଠିକ ଅଛି, ଭୋଟରଙ୍କ ପାୱାର କଥାରେ ଇନଫ୍ଲୁଏନ୍ସ ହେବେନି। 5 ଟଙ୍କା ଦେଇକିରି ଆପଣଙ୍କୁ 50 ବର୍ଷ ନେବେ, 35 ବର୍ଷ ହେଇଗଲା ଆମେ ଏଠି ଦେଲେଣି, ଦିଅନ୍ତୁ ତାଙ୍କୁ ଦିଅନ୍ତୁ। ଆପଣ କହିବେ ବୋଲି ଚାହୁଁଥିଲେ ବା କୁହନ୍ତୁ, ଯେ ପ୍ରକୃତରେ ଏଠି ମଳିମୁଣ୍ଡିଆ ଲୋକ ଯେଉଁମାନେ ଅଛନ୍ତି ଯାହା ଆଜ୍ଞା କହୁଥିଲେ ସେମାନେ ବୁଝୁନାହାନ୍ତି, ବୁଝୁନାହାନ୍ତି, ଶୁଣନ୍ତୁ ଭାଇ, ଠିକ ଠିକ ଅଛି, ଯେଉଁମାନେ ଯେ ପର୍ଯ୍ୟନ୍ତ ଆମେ ଲୋକମାନେ ସଚେତନ ନ ହେବା, ପଇସା ପଛରେ ଗୋଡ଼େଇବା, ନେତା ଆସିଲେ କିଛି ପଇସା ଦେଇଦେଲେ ବାବୁ ଜିନ୍ଦାବାଦ, ସେ ନେତା ଆସିଲେ ଗଣେଶ୍ୱର ବାବୁ ଆସିଲେ ସେ ବାବୁ ଆସିଲେ ବାବୁ ଜିନ୍ଦାବାଦ, ଏ ପ୍ରକାର ମନୋବୃତ୍ତି ଯେ ପର୍ଯ୍ୟନ୍ତ ଆମମାନଙ୍କ ମନରୁ ହଟିନି ସେ ପର୍ଯ୍ୟନ୍ତ ଉନ୍ନତିର, ଆପଣ ଭାବୁଛନ୍ତି ଯେ ଟଙ୍କାର ପ୍ରଭାବିତ କରୁଛି, ନିଶ୍ଚୟ ନିଶ୍ଚୟ ଟଙ୍କା ନିଶ୍ଚୟ 100% ପ୍ରଭାବିତ କରୁଛି, ଭୋଟର ନିଜ ଇଚ୍ଛାରେ ଭୋଟ ଦେଇପାରୁନି, ନା ନା, ଏଠି ସବୁ ଯେକୌଣସି କାର୍ଯ୍ୟକ୍ରମ ହେଉଛି ସବୁ ଦଳୀୟ ଭିତ୍ତିରେ, ଦଳୀୟ ଲୋକମାନେ ପାଇବେ ସରକାରୀ ସହାୟତା, ଗରିବ ଲୋକମାନେ ଅଛନ୍ତି, ଏଇ ମାଉସୀ ଯେଉଁ କହୁଥିଲେ ଆପଣ କ୍ୟାମେରା ବୁଲାନ୍ତୁ ଦେଖନ୍ତୁ, ଏଇ ଚାଳ ଘରେ ପଡ଼ିଛନ୍ତି, ଜରି ଏଇଠି ପଡ଼ିଛି, ମୋତେ ଦେଖାଯାଉଛି, ଆପଣ ଦେଖିପାରିବେ, ହଁ ହଁ।
ସେମାନେ ଏଠାରେ ଯେଉଁ ସରପଞ୍ଚ ଅଛନ୍ତି ଆମର ପ୍ରତିନିଧି ସିଏ ବି ନିଜେ ଜାଣୁଛନ୍ତି ଆସୁଛନ୍ତି ସେମାନଙ୍କର କରିବେ ନା ନିଜ ଦଳୀୟ ଲୋକଙ୍କର ଆଗ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଯୋଡ଼ିଏ ତିନିଟି ଲେଖା ନିଅନ୍ତୁ ସବୁଆଡେ ଓଡ଼ିଶାରେ ସବୁଆଡେ ହେଉଛି କହିଲେ ଏଇଠି ଆପଣ ଆସନ୍ତୁ ମୁଁ ଦେଖେଇଦେବି ପିଲାମାନେ କେଉଁ କୁଡ଼ି ଆଗରେ ପଡ଼ିଛନ୍ତି ଆଜ୍ଞା ହଁ ଆଉ ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି କଲେ ବୋଲି ମହାପଞ୍ଚାୟତରେ ଆପଣ ଯେଉଁ କହିଲେ ହଁ ଆମେ ବି ଆମେ ଏଇ ପିଲାମାନଙ୍କୁ ଧରିକି ଶାନ୍ତି ଶୁଣନ୍ତୁ ଏଇ ପିଲାମାନଙ୍କୁ ଧରିକି ଆମେ ପିପିଲି ବ୍ଲକ ଏସ୍ଡିପିଓଙ୍କୁ କେତେଥର ଦରଖାସ୍ତ ଦେଇଛୁ ଆଉ କଥା ତ ଭାଇ କହିଲେ ଆସିବେ ଆପଣ ପାଖକୁ ଆଉ କଥା କହିଲେ ଯେତେବେଳେ ବନ୍ୟା ଫୁଲବାଳ ବନ୍ୟା ଆମ ମାନଙ୍କର ଆଳୁ ସବୁ ସରିଗଲା ଏ ଦଳୀୟ ଲୋକ ସେମାନେ ତାଙ୍କର ସବୁ ଖାଇଲେ ଚାଷୀ ଗୋଟିଏ ବସ୍ତା ଆଳୁ ବି ପାଇଲେନି ଆଚ୍ଛା ଏଇ ସବୁ ହଉଛି ଉନ୍ନତି ଠିକ ଅଛି ଆପଣ କହିବା ପାଇଁ ଚାହୁଁଥିଲେ ତାଙ୍କୁ ଦିଅନ୍ତୁ ବୁମ୍ ଦିଅନ୍ତୁ ହଁ ତାଙ୍କୁ ଦିଅନ୍ତୁ ଇଏ କହିବେ ଆଜ୍ଞା କହିବେ ଯେ ପ୍ରକୃତରେ ଯାହା କହୁଥିଲେ 70-80% 90% ପର୍ଯ୍ୟନ୍ତ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ହେଇଯାଇଛି ଯେ ଆମର ଚକଚକିଆ ରୋଡ଼ ହେଇଛି ସବୁ କିଛି ବଢ଼ିଆ ହେଇଛି ମହାରଥୀ ସବୁ କିଛି କରିଦେଇଛନ୍ତି ଆମର ଖଟ ସାରଙ୍ଗ କୁଳସୀକର ପଞ୍ଚାୟତର ଖଟ ସାରଙ୍ଗ ତାଙ୍କରି କର୍ମୀ ତାଙ୍କ ପ୍ରଚାର କାଢ଼ିକି ଠେଲୁଛନ୍ତି ସେ ସ୍ୱୀକାର କରିବା କଥା ନା କାଲି ମୁଁ ନିଜେ ଯାଇଛି ସେପଟେ ଯେ ସେଠି ପ୍ରଚାର କାଢ଼ି ଠେଲା ହେଉଛି ତାହେଲେ କ'ଣ ହେଇଛି ସେଠି ରୋଡ଼ ଚକଚକିଆ ହେଇଛି କି ଚକଚକିଆ ହେଇଛି ତାହେଲେ ପେଲା ହେଉଛି କାହିଁକି ତମ କର୍ମୀ କାହିଁ ପେଲୁଛନ୍ତି ତମେ ତ ଚକଚକିଆ କରିଛ କିଛି କରିନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏଠାଇ ଯୋଡ଼ିଏ ପରିବାର ସବୁ ଖାଇକି ଧ୍ୱଂସ କରିଚାଲିଲଣି କିଛି ଏଠି କରିନାହାନ୍ତି ସେ ଯୋଡ଼ିଏ ପରିବାର ସବୁ ଖାଇକି ଧୂଆଁ କରୁଛି ପ୍ରଚାର ଗାଡି ଠେଲା ହବାର ଯୋଡ଼ିଏ କାରଣ ହେଇପାରେ ରାସ୍ତା ଖରାପ ହେଇଥାଇପାରେ ରାସ୍ତା କାହିଁକି 35 ବର୍ଷ ଲଗାତାର ଶାସନରେ ଅଛନ୍ତି କାହିଁ କରିନାହାନ୍ତି ଆଜି କାହିଁ ଠେଲୁଛନ୍ତି ନିଜେ କୁହନ୍ତୁ ଆଜ୍ଞା ବିଜେଡ଼ିର ତ କେହି ନାହାନ୍ତି ଜବାବ ଦେବା ପାଇଁ ଯଦି କିଏ ଥିବେ ତାହେଲେ ସେ କହିବେ ଆପଣ ଅଛନ୍ତି କହିବେ ଆଉ କିଏ ଯଦି କୁହନ୍ତୁ ଧନ୍ୟବାଦ ଆର୍ଗସର ଯୋଉ ଆଜିର ମହାମଞ୍ଚ ସୁନ୍ଦର ମହାମଞ୍ଚଟିଏ ଯାହା ହଉ ଗୋଟେ ଆଜି ଏତେ ବଡ଼ ସୁନ୍ଦର ମହାମଞ୍ଚରେ ଆମେ ସାମିଲ ହେଇଛୁ ବହୁତ ଖୁସିର କଥା ଯଦି କୁହାଯାଏ ନିଜର ପରିବାର ଯିଏ ପୋଷେ ତା ପରିବାର ସବୁ କିଛି ଠିକରେ କାମ କରେ ନା ସମସ୍ୟା ନିଶ୍ଚିନ୍ତ ଲାଗି ରହିବ କୌଣସି ଲୋକ କୌଣସି ନେତା କୌଣସି ମନ୍ତ୍ରୀ ବି କହିବେନି ଛାତ୍ର ହାତ ରଖିକି ଯେ ଆମେ ସବୁ 100ରୁ 100 କରିଦେବୁ ସବୁବେଳେ ଏ କାର୍ଯ୍ୟ ଲାଗି ରହିବ ସବୁବେଳେ ଲୋକ କମ୍ପ୍ଲେନ୍ କରିବେ ପ୍ରତିଟି ମୁମେଣ୍ଟରେ ଲୋକଙ୍କର କମ୍ପ୍ଲେନ୍ ଆସିବ ଆଚ୍ଛା ଖାଉଥିବା ଲୋକ କହିବ ମୁଁ ଖାଉନାହିଁ ନ ଖାଉଥିବା ଲୋକ ମୁଁ ଖାଉନାହିଁ ତା'ର କ'ଣ କରାଯିବ କୌଣସି ରାଜନୈତିକ ଦଳ କଥା ନାହିଁ ଏଠି ହେଲା ମୁଖ୍ୟ କଥା ହେଲା କ'ଣ ମଣିଷମାନେ କେବଳ ଚେତନା ଉପରୁ ନେଉନାହାନ୍ତି ଯେ ମୁଁ କ'ଣ ମୁଁ ରୋଜଗାର କରିବି ମୁଁ ରୋଜଗାରର ମୁଁ ଦକ୍ଷତା ରଖିବି ଏ ଯେଉଁ ରାଜନୀତିକୁ ଅପେକ୍ଷା କରୁଛନ୍ତି କିଏ ଦେଲେ ନବୁ କିଏ ଦେଲେ ଖାଇବୁ ସେଇଟା ଭୁଲି ଯାଅ ଭାଇ ସଂସାର ସବୁଠୁ ବଢ଼ିଆ ଜିନିଷ ଇଏ ନିଜ ପରିବାର ପୋଷିବାକୁ ଚେଷ୍ଟା କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କିଛି ଯୋଜନା କରିନାହାନ୍ତି ଲୋକମାନଙ୍କ ପାଖରେ ପହଞ୍ଚିନି ମୁଖ୍ୟମନ୍ତ୍ରୀ କ'ଣ ଯାହା ଦେଇଛନ୍ତି ଘୋଷଣା କରିଛନ୍ତି ଆଜି କ'ଣ ପ୍ରଦୀପ ମହାରଥୀ କିଛି କରିନାହାନ୍ତି ଏ ସମାଜ ପାଇଁ ଖାଲି ଆମର ଯୋଉ ବିଦ୍ୟାଳୟ ହଉ କୌଣସି ମେଡିକାଲ ହଉ କୌଣସି କାର୍ଯ୍ୟ ହଉ ଲୋକ ସବୁ ଜାଗାରେ ସମସ୍ୟା ରହିଛି କାଁଭା ସମସ୍ୟା ରହିଛି ଶିକ୍ଷା ହଉ ସ୍ୱାସ୍ଥ୍ୟ ହଉ ଗମନାଗମନ ହଉ ଆବାସ ହଉ ସବୁଠୁ ଲୋକଙ୍କ ବଡ଼ ସମସ୍ୟା ହେଉଛି ଆବାସ ଘର ମୁଣ୍ଡ ପ୍ରଶ୍ନ ଛାତ ଘର ଖଣ୍ଡେ ଥିଲେ ଲୋକେ ଦୁଇ ମୁଠା ଖାଇବା ପାଇଁ କି କେଉଁଠୁ ଯୋଗାଡ଼ କରିକି କାମ କରି ଆଣିବେ ଯଦି ଉପରେ ଛାତ ଘର ନଥିବ ତାହେଲେ ପଇସା ଆଣି କରିବେ କ'ଣ କେମିତି ଘର କରିବେ ସାର୍ ଗୋଟେ କଥା ଶୁଣନ୍ତୁ ଛାତ ଘରେ ସବୁବେଳେ ଶାନ୍ତି ନଥାଏ ଆଚ୍ଛା ମଣିଷର ପବିତ୍ରତା ମଣିଷର ଘର ତିଆରି କରୁଥିବା ସେ ଝୁମ୍ପୁଡ଼ି ଘରରେ ଶୁଣନ୍ତୁ ମୁଁ କହୁଛି ଶୁଣନ୍ତୁ ସମସ୍ତେ ଚାହାନ୍ତି ମୁଁ ଛାତ ଘର ରହିବା ପାଇଁ କିଏ ଚାହୁଁନି ଫର୍ଚ୍ୟୁନ୍ ଚଢିବା ପାଇଁ ମତେ ନିଶ୍ଚିନ୍ତ ସାର୍ କାହିଁ ହାତ ପତଉଛ ନିଜ ଚେଷ୍ଟାରେ ଚଳ ସରକାରୀ ପଇସାକୁ ଲୋକଙ୍କ ପଇସାକୁ ଯଦି ଧନୀକି ଦବ ଗରିବକୁ ଦବନି ସେ ପ୍ରତିବାଦ କରିବନି ଯଦି ତାରି ଗାଁରେ ଧନୀ ଲୋକ ପାଇବ ଛାତ ଘର ଭଲ ପାଇବ ଗରିବ ଲୋକଟା ନିଶ୍ଚିନ୍ତ ଯୋଉଟା ଆପଣ କହିଲେ ଠିକ କଥା ସେଇଟା ଠିକ କଥା ମୁଁ ଆପଣଙ୍କ କଥା ଗୁରୁତ୍ୱ ଦଉଛି ଧନ୍ୟବାଦ ଭାଇ ଆପଣଙ୍କୁ ମୁଁ ଗୁରୁତ୍ୱ ଦଉଛି ଯୋଉ ଏଠି କି କୁହନ୍ତୁ ମୁଁ ଏମିତି ପୁରା କରେକ୍ଟ ହେଇଥିବ କେବେ ବି କରେକ୍ଟ ହେଇପାରିବ ସମସ୍ତଙ୍କର କିଛି ଦୋଷ ଦୁର୍ବଳତା ଅଛି ସମସ୍ତଙ୍କ ଦୋଷ ଦୁର୍ବଳତା ଅଛି
ଦଳ ପାଇଁ କଂଗ୍ରେସ କିଏ ବି କହିଦେବ ଗୋଟିଏ ପ୍ରକାର ଆମେ ସଚଟରେ ଅଛୁ ଆଉ ସବୁ ଠିକ କରୁଛୁ କେହି ବି କହିପାରିବେ ନାହିଁ ସେମିତି ଯଦି ସମସ୍ତ ଦଳକୁ ଏତେ ଭଲ ପାଉଛନ୍ତି ମୋର ଗୋଟିଏ କଥା ଗୋଟିଏ ନିବେଦନ ଆଜି ଯୋଉ ଏ ଯୋଉ ପଲିଟିକାଲ ଚାଲିଛି ଆଜି ଯୋଉ ରାଜନୀତିର ଯୋଉ ଆଜି ବାଇ ଇଲେକ୍ସନ ଚାଲିଛି ତ ଆଜି ଯେତିକି ପୋଷ୍ଟର ଆଉ ଯେତିକି ବ୍ୟାନର ମରାଯାଇଛି ଆଉ ଯେତିକି ଆଲାଉନ୍ସ କରାଯାଉଛି ଯେତିକି ଭୋଜିଭାତ କରାଯାଉଛି ତ ସେତିକି କର୍ମ ହେଇଯିବ ତ ତାହେଲେ ସମସ୍ତେ କାହାକୁ ପ୍ରଚାର ଗାଡ଼ି ଯିବନି କି କୋଉଠି ବ୍ୟାନର ମରାଯିବନି କି କୋଉଠି ପୋଷ୍ଟର ମରାଯିବନି କାହାକୁ କୁହାଯିବନି ମୁଁ ଅମୁକଟା ବୋଲି ସମସ୍ତଙ୍କର ପରିଚୟ ସେଇଠି ସୃଷ୍ଟି ହବ କରୁଥିବା ଲୋକର ଠିକ୍ ଅଛି ଭଲ କଥା ଆପଣ କହିଲେ ମୁଁ ଆପଣଙ୍କ ସମୟ ହେଲେ ଆଉଥରେ ଆସିବି ଆଉ ଯେଉଁମାନେ କହିନାହାନ୍ତି ଟିକେ ଯେଉଁମାନେ ଯେଉଁ ଏଇଠି ଲୋକ କହିନାହାନ୍ତି ହଁ ଆପଣ ଠିଆ ହେଇ କୁହନ୍ତୁ ସଚେତନ ଭୋଟର ଆପଣ ଜଣେ ସଚେତନ ଭୋଟର ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଗୁରୁଜନ ମୋର ବସିଛନ୍ତି ଅନୁରୋଧ ଏତିକି ଯେ ମୋ ଘରକୁ ଟିକେ ଆସନ୍ତୁ ଦୟାକରି ମୋ ବାପାଙ୍କୁ ଟିକେ ଦେଖନ୍ତୁ ଯେ ଇଏ ଡିବିଡି ବାଡ଼ୁଥିବା 35 ବର୍ଷର ଶାସନ ଯେ ମୋ ବାପା ପାଖରେ ଏତେ ଅପହଞ୍ଚ ଟିକେ ଆସି ଖାଲି ଦେଖେଇ ଦେଇଯାଆନ୍ତୁ ଗୋଟେ ଶଯ୍ୟାରେ ସେ ଶଯ୍ୟା ହେଇକି ଗୋଟେ ପଟ ଘା ହେଇଗଲାଣି ତାଙ୍କ ରାଜନୀତିର ପଶାପାଲିରେ ଆମେ ପଡ଼ିକି ଯେଉଁ ଛଟପଟ ହେଉଛୁ ଆସନ୍ତୁ କାଲି ଆପଣଙ୍କୁ ଅତିକ ଅନୁରୋଧ ଟିକେ ମୋ ଘର ଆଡ଼େ ମୋ ବାପାଙ୍କୁ କାଲି ଦେଖିଦେଇଯିବେ ଆଉ ବାକି ରହିଲା ଫନି କଥା ଛାଡ଼ନ୍ତୁ ମୁଁ ସେ ଫନି କଥା ଆଲୋଚନା କରେ ମୋ ସାଥିରେ ବହୁତ ଦୁର୍ନୀତି ହେଇଛି ସେଥିରୁ ଆଲୋଚନା କରି କିଛି ଲାଭ ନାହିଁ ଖାଲି ଟିକେ ମୋ ବାପାଙ୍କୁ ଟିକେ ଆସି ଟିକେ ଦୟାକରି ଆପଣଙ୍କୁ କୁହା ଟିକେ ଦେଖିଦେଇଯାଆନ୍ତୁ ନାଇଁ ବାପା ଆପଣ ରୋଗ ସଜ୍ଜାରେ ପଡ଼ିଛନ୍ତି ଆସନ୍ତୁ କ'ଣ ପାଇଁ ପଡ଼ିଛନ୍ତି ତାଙ୍କର କ'ଣ ଅସୁବିଧା ହେଇଛି ଟିକେ ଆସନ୍ତୁ ସେଇଠି ଇଚ୍ଛା କରିବ ଏଇଗାଁ ଆଜ୍ଞା ଆସନ୍ତୁ ଯଦି ଆପଣଙ୍କୁ ଏତିକି ଅନୁରୋଧ ଯଦି ନ୍ୟାୟ ଦେବାର ଅଛି ତାହେଲେ ଆସନ୍ତୁ ମୋ ଘରକୁ ନହେଲେ ଆସନ୍ତୁନି କେହି ଆପଣ ନାଇଁ ଆମେ ଆପଣଙ୍କ ମନର କୋହ ବୁଝୁଛୁ ଯେ ପ୍ରକୃତରେ ଯେଉଁ ରାଜନୀତି ବାପାଙ୍କର ଆମର 100 ରୁ 110 ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏମାନେ ଏତେ ରାଜନୀତି କରୁଛନ୍ତି କୌଣସି ଦିନ କିଏ କହିଛନ୍ତି ତୋ ବାପାରେ କ'ଣ ହେଇଛି କ'ଣ ନ ହେଇଛି କିଏ ସେ କହିଛନ୍ତି କେହି କିଛି କହିନାହାନ୍ତି ଆପଣମାନେ ଆସନ୍ତୁ ଦେଖିଦେଇଯିବେ ଫନି ସହାୟତା ଆପଣ କିଛି ମିଳିନି ଫନି ସହାୟତା ଛାଡ଼ନ୍ତୁ ଆଜ୍ଞା ଘର ଭାଙ୍ଗି ଯାଇଥିଲା ନାଁ ଲିଷ୍ଟ ଆସିଲା କହିଲେ ହଁ ଦିଆହବ ଦିଆହେଲାନି ଆମେ କ'ଣ ସେହି ଘରେ ଆଜ୍ଞା ଗୋଟେ ଘରେ ଶ୍ୱଶୁର ଶୋଇବ ଶାଶୁ ଶୋଇବ ବୋହୁ ଶୋଇବ ସ୍ୱାମୀ ଶୋଇବ ଦିଅର ଶୋଇବ ଆମେ ଘର କରିବୁନି ଆଜ୍ଞା ଏଇ ମେଲା ଘରେ ଆମେ ଏମିତି ପଡ଼ିଦେବୁ ଆପଣ ଏସି ରୁମ୍ରେ ଶୋଇବେ ଏଇଟା କି ସ୍ୱାଭାବିକ କଥା କହିଲେ ଆମେ ଘର ଖୋଲି ବୋଲି ଏବେ କହୁଛନ୍ତି କ'ଣ ନା ତମେ ଘର କରିଦେଲ ତମକୁ ଫନି କ'ଣ ଦିଆଯିବ ଆମେ ଆଉ ଘର କରିନଥାନ୍ତୁ ଆମେ ଏଇ ଯୋଉ କହ ଭୋଟର କହ ଭାଇ ଆପଣଙ୍କ ଉଦ୍ବେଗକୁ ଆପଣଙ୍କ ଦୁଃଖକୁ ଦୁଃଖ ପ୍ରତି ସମବେଦନା ଜଣାଉଛି ଏବଂ ଉଦ୍ବେଗକୁ ସମ୍ମାନ ଦେଉଛି କିନ୍ତୁ ମୋର ଗୋଟିଏ କଥା ଜାଣିବାର ଅଛି ଆପଣଙ୍କୁ ପରାମର୍ଶ ମଧ୍ୟ କାରଣ ନ୍ୟାୟ ପାଇଁ ମହାପଞ୍ଚାୟତ ଆପଣଙ୍କ ପାଇଁ ସୁବିଧା ଅଛି ଆପଣ 500,000 ଟିକେ ଦୟାକରି ଶୁଣନ୍ତୁ ଟିକେ ଦୟାକରି ଶୁଣନ୍ତୁ କଥାଟା ସତ କହିବାକୁ ମୋର କୁଣ୍ଠା ନାହିଁ ଆପଣଙ୍କ ବାପା ଅସୁସ୍ଥ ଅଛନ୍ତି ଆମେ ତାଙ୍କର ଆରୋଗ୍ୟ କାମନା ନା ଆପଣ ଟିକେ ଆମ ଆମ କଥା ଟିକେ ଶୁଣନ୍ତୁ ଆମେ ଟିକେ ରାଜନୀତି ପାଇଁ ଦୂରରେ ଯାଇକିରି ପଦେ କଥା ହେବାକୁ ଚାହେଁ ଯେ ଆପଣ ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଅଛି ଟିକେ ଦୟାକରି ଶୁଣନ୍ତୁ ଆପଣ ଟିକେ ନ ଶୁଣିବେ ତ କହିଲା ଠିକ ଅଛି ବସନ୍ତୁ ବସନ୍ତୁ ଆମେ ବୁଝୁ ନା ନା ମୁଁ ଭାଇଙ୍କୁ ଟିକେ ଏକଥା ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣ ଅସୁସ୍ଥ ଆପଣ ଶୁଣନ୍ତୁ ଆପଣ ଟିକେ ଦୟାକରି ଶୁଣନ୍ତୁ ଆପଣ ବାପା ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଶଯ୍ୟାଶାୟୀ ଅଛନ୍ତି ଆମେ ସମବେଦନା ଜଣାଉଛୁ ଏବଂ ଆପଣଙ୍କୁ ଗୋଟିଏ ପରାମର୍ଶ ହେଲା ଆମେ ଦେଖିଲେ ତାଙ୍କ ରୋଗ ଦୂର ହବନି ଦେଖିବୁ ନିଶ୍ଚୟ କିନ୍ତୁ ତା ସହିତ ସରକାରୀ ଯୋଜନାରେ 500,000 ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇପାରିବ ମାଗଣାରେ ଆପଣ ଡାକ୍ତରଖାନାକୁ ଯାଉନାହାନ୍ତି କାହିଁକି ଆପଣ ଡାକ୍ତରଖାନାକୁ ଯାଉନାହାନ୍ତି କାହିଁକି ସରକାରୀ ହଉ ବେସରକାରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ନହେଲେ ଆପଣଙ୍କର ଆପଣଙ୍କର ସ୍ୱଳ୍ପ ଆଚ୍ଛା ଆପଣଙ୍କ ସେ ଯୋଉ କାର୍ଡ ମିଳିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାହିଁ ଚାଉଳ ଆଜ୍ଞା ଗୋଟେ 5 କିଲୋ ଚାଉଳ ବାପାଙ୍କର ଆମର ମିଳୁଥିଲା ସେତକ ନାହିଁ ଜମି ଡିସିଲେ ନାହିଁ ସେ ଲୋକ ବଞ୍ଚିବ ଆଜ୍ଞା କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଯୋଜନା ଅଛି ସେ ଯୋଜନା ଯାଇଥିଲୁ ଏଇ 2 ବର୍ଷ 3 ବର୍ଷ ତଳେ ବାପାଙ୍କୁ ନେଇକି 6 ନମ୍ବର ଯାଇଥିଲୁ ସେଠି କହିଲେ ବିଜୁ ସ୍ୱାସ୍ଥ୍ୟ ଯୋଉ କାର୍ଡ ଅଛି ନେଇକି ଆସ ଆମେ ସେଠି ଗଲୁ ସେଠି କହିଲେ ଏଇଟା କିଛି କାମ ଯୋଗ୍ୟ ନୁହଁ
ଏଟାକୁ ନେଇଯାଅ। 18,000 ଟଙ୍କା ଧାର କରଜ କରିକି ଆଜ୍ଞା ଆମେ 18,000 ଟଙ୍କା 20,000 ଟଙ୍କା ସେଠି ସାରି ଖେଳୁ। ସେ କାର କାମ ଦେଲା ନାହିଁ ଯୋଉ କାର୍ଡ ଥିଲା ନା? ବର୍ତ୍ତମାନ ଆପଣ ଇନକମ୍ ସାର୍ଟିଫିକେଟ୍ ନେଇ ଯାଆନ୍ତୁ ବା BPL ସାର୍ଟିଫିକେଟ୍ ନେଇ ଯାଆନ୍ତୁ, ଆପଣ ଚିକିତ୍ସା ପାଇବେ, ମାଗଣା ଚିକିତ୍ସା ପାଇବେ, 5,00,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ଯଦି ଯଦି ବିଜେଡି ଶାସକ ଦଳ ରଖି ଥାନ୍ତେ, ମୁଁ ନିଶ୍ଚିତ ଭାବରେ ପଚାରିଥାନ୍ତି ଯେ ବିଜୁ ଶାସକ ଦଳ ସରକାର କହୁଛନ୍ତି ଗରିବଙ୍କ ପାଇଁ ଏ କାର୍ଡ, ଯଦି ଆପଣଙ୍କ ବାପାଙ୍କ ପାଇଁ ସେ କାର୍ଡ କିଛି କାମରେ ଆସିଲାନି ତ ସରକାର ତାକୁ କରିଛନ୍ତି କ'ଣ ପାଇଁ? ଶାସକ ଦଳ ତ କେହି ନାହାନ୍ତି ଉତ୍ତର ଦେବା ପାଇଁ, ଯଦି କିଏ ଥାନ୍ତେ ମୁଁ ନିଶ୍ଚିତ ପଚାରିଥାନ୍ତି। ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ପଚାରୁଛୁ ଯେ ନିଶ୍ଚିତ ଭାବରେ ଆପଣଙ୍କ ଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ ସରକାରୀ ସୁବିଧା ପାଇବା କଥା, ଚିକିତ୍ସା ପାଇବା କଥା, କିନ୍ତୁ ସରକାର ସେମାନଙ୍କୁ କାହିଁକି ଚିକିତ୍ସା ଦେଉନାହାନ୍ତି? ଆପଣ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ତହସିଲ ଅଫିସରୁ ବାହାର କରନ୍ତୁ, ଆପଣ ମୁଁ ଦାୟିତ୍ୱ ରହୁଛି ଆପଣଙ୍କ ବାପାଙ୍କର କେମିତି ମାଗଣା ଚିକିତ୍ସା ହେବ, ଦୟାକରି ବାହାର କର। ଠିକ୍ ଅଛି, ଯାହା ସେତିକି ଆଶ୍ୱାସନା ଦେଲେ ଯେ ବିରୋଧୀ ଦଳ ଥାଇକି ମଧ୍ୟ ସେ ଆଶ୍ୱାସନା ଦେଉଛନ୍ତି ଯେ କେମିତି ଚିକିତ୍ସା ମାଗଣା ହେବ, ଆଉ କିଏ କହିବା ପାଇଁ ଚାହୁଁଛନ୍ତି? ହଁ କୁହନ୍ତୁ। ଘର ଭାଙ୍ଗି ଯାଇଛି, ବର୍ତ୍ତମାନ ପାଇଁ ଜରି ପଡ଼ିଛି, ଆପଣ ଚାଲନ୍ତୁ ଦେଖିବେ। ତହସିଲ ଅଫିସରେ ବି ଆମେ ଯାଇ କମ୍ପ୍ଲେନ୍ କରିଛୁ, କହିଲେ ହେଇପାରିବନି 95,000, ତାହେଲେ ଆମେ କେମିତି ରହିବୁ? ଆମେ କରୋନା ହେଲା, ମନ୍ଦିର ବନ୍ଦ ହେଇଗଲା, ତୁଳସୀ ବେପାର ହେଲାନି, କେମିତି ଚଳିବୁ? 1,50,000 ଟଙ୍କା କାଢ଼ିଆ ଖର୍ଚ୍ଚ କରୁଛୁ, କେମିତି ଆମେ ଚଳିବୁ? ଇନ୍ଦିରାବାସ ଆସିନି, ଭଙ୍ଗା ଘର, ପାଣି ଗଳୁଛି, ମୁଁ ଛୋଟ ଛୁଆଟାକୁ ଧରିକି କେତେ ହଇରାଣ ହେଉଛନ୍ତି, ଆପଣ ଚାଲନ୍ତୁ ଏଇନେ ଦେଖିବେ। ତାହେଲେ କ'ଣ ଯାଇକି ହେଉଛି କି ମିଡିଆରେ କ'ଣ କିଛି ପ୍ରଚାର, କିଛି ଲାଭ ନାହିଁ, କି କୌଣସି ନେତା ମନ୍ତ୍ରୀ ଆସି କିଛି ହେବ? ନେତା ଆସୁନାହାନ୍ତି ଆପଣଙ୍କ ଘରକୁ ଏବେ ଭୋଟ ମାଗିବାକୁ ଆସୁଛନ୍ତି? ଆମ ପାଖକୁ କେହି ଆସିନାହାନ୍ତି, ଆଚ୍ଛା ଆସିନାହାନ୍ତି, କିଛି ନାହିଁ, ମୁଁ କି କେଉଁଠି ଭୋଟ ପରିଚୟ ପତ୍ର ହେଲେ ବି ସୁଦ୍ଧା ମୁଁ କହିନାହାନ୍ତି, ଆମେ ଅନଲାଇନ୍ରେ ଯାଇ ପକେଇ। ଆପଣ ଭୋଟର କାର୍ଡ ବି ନାହିଁ? ଭୋଟର କାର୍ଡ ବି ମୋର ହେଇନି, ମୁଁ ଅନଲାଇନ୍ରେ ଯାଇ ଏବେ ପକେଇଛି। କେମିତି ଆଧାର କାର୍ଡ ଜଣଙ୍କର ନାହିଁ, ଭୋଟର କାର୍ଡ ଜଣଙ୍କର ନାହିଁ, ଇଏ କି ବ୍ୟବସ୍ଥା ଯାଉଛି? ଭୋଟର କାର୍ଡ ଯେତେବେଳେ ହେଲା ଆମକୁ କହିଛନ୍ତି, ଏମିତି କେମିତି ବ୍ୟବସ୍ଥା ଯାଉଛି କହିନାହାନ୍ତି ଆମକୁ ସୁଦ୍ଧା କେହି? ଆମ ଘର ଚାଲନ୍ତୁ, ଭୋଟର କାର୍ଡ ଥିବ? ଆମର ମେନ୍ ରୋଡରୁ ଓହ୍ଲେଇଲା, ଗତଥର ଭୋଟ ଦେଇନଥିଲେ ଆପଣ? ଗତଥର ଭୋଟ ଦେଇନଥିଲେ ନା? ଆମ ପଞ୍ଚାୟତ ଇଲେକ୍ସନରେ ଆସି କଲ୍ ଲିଷ୍ଟ ନେଇଥିଲେ, ମୁଁ ଦେଇଥିଲି, ମୁଁ ଦେଇନି, ମୋତେ 25 ବର୍ଷ ହେଲାଣି, ମୋତେ ଭୋଟ ପରିଚୟ ପତ୍ର ମୋର ହେବାକୁ ନାହିଁ। ଆପଣଙ୍କର ଏଇ ଗାଁ? ହଁ ଏଇ ଗାଁ, ମେନ୍ ରୋଡରୁ ଗଡ଼ିଲା ବେଳକୁ 4 ଫୁଟ ବାଟରେ ମୋ ଘର, ଆପଣ ଚାଲନ୍ତୁ ଦେଖିବେ। ଯୋଉ ଯୋଉ ପଞ୍ଚାୟତର ଯୋଉ ମାନେ ନେତା ଅଛନ୍ତି ତାଙ୍କ ସାଥେ କଥା ହେଇଥିଲେ ଭୋଟର କାର୍ଡ ଏଇ ସବୁ ବିଷୟରେ କାହାକୁ କହିଥିଲେ? ହଁ ମୋ ସ୍ୱାମୀଙ୍କର ସୁଦ୍ଧା ଭୋଟର କାର୍ଡ ହେଇନି, ସିଏ ଆସି କହନ୍ତି OPD ଦେଲେ ଯାଇକି ପରିଚୟ ପତ୍ର ରହିବ, ନହେଲେ କାଟିଦବୁ ଆମେ। ଏବେ BLO ମାନେ ଯୋଉ ଗାଁରେ ବୁଲିକିରି କରୁଥିଲେ ସିଏ ଆସିନାହାନ୍ତି ଆମ ପାଖକୁ କେହି? ଆରେ ମାନେ ଟିଚର ମାନେ ସିଏ ଆସିନାହାନ୍ତି କେହି ଆମ ପାଖକୁ? ଆପଣ ଯୋଉ କଥା କହୁଛନ୍ତି ବର୍ତ୍ତମାନ, ଆମେ ତ ବଡ ବଡ କଥା ଯୋଉଟା ମିଡିଆରେ ଆସୁଛି ଦେଖୁଛୁ, ଏଇ ଯୋଉ କଥା ଯୋଡ଼ିଏ କଥା କହିଲେ ଜଣଙ୍କର ଆଧାର କାର୍ଡ ନାହିଁ ଆଉ ଜଣଙ୍କର ଭୋଟର କାର୍ଡ ନାହିଁ, ଏ କଥା ଶୁଣିକି ତ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ଆପଣ ଚାଳ ଘର କିଛି ପଇସା ଆସିଲାନି? ନିଶ୍ଚିତ ଭାବରେ ଆପଣଙ୍କ ଭଳି ଲୋକଙ୍କ କଥା ବୁଝିବା କଥା ଜନପ୍ରତିନିଧି, ଜନପ୍ରତିନିଧି ନ ବୁଝୁଛନ୍ତି, ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। କହୁଛନ୍ତି ଏଥିରେ ଅନ୍ୟମାନଙ୍କର ବି ଦାୟିତ୍ୱ ଅଛି, ସମସ୍ତଙ୍କର, ସରକାର ତ ଯାହା କଲେ କଲେ, ଅନ୍ୟ ଯୋଉ କାର୍ଯ୍ୟକର୍ତ୍ତା ଅନ୍ୟ ଦଳର ବି, ଗାଁର ଯୋଉମାନେ ସରପଞ୍ଚ ଯୋଉମାନେ ପ୍ରତିନିଧି ସେମାନେ ତ ବୁଝିବା କଥା, ଆପଣଙ୍କର ଭୋଟର କାର୍ଡ ଆଟଲିଷ୍ଟ ଗୋଟେ କରିବା କଥା, ଆଧାର କାର୍ଡ କରିବା କଥା। ଲାଞ୍ଚ ନହେଲା ହେଇପାରିଲାନି, ଇଏ ସାଙ୍ଘାତିକ ଅଭିଯୋଗ। ଆପଣଙ୍କ କଥାରେ ଆମେ ସହମତ, ଏଇଟା ସବୁ ଗାଁର ଡେଲାଙ୍ଗ ପିପିଲି ସବୁଆଡେ ଆମେ ବୁଲୁଛୁ, ସବୁଠି ଏ କଥା ଶୁଣିବାକୁ ମିଳୁଛି। ହୁଁ।
କରିବୁ କେତେ ଟଙ୍କା କାଢିଆ ଖର୍ଚ୍ଚ କରିଛନ୍ତି ଚାଲନ୍ତୁ ଏଇଠାଇଲେ ପ୍ରମାଣ ଦେଇଦେବି ଦେଢ ଲକ୍ଷ ଟଙ୍କା ମୁଁ କାଢିଆ ଖର୍ଚ୍ଚ କରିଛି କିଏ ସେ ଟଙ୍କା ସୁଝିବ ମୁଁ କେମିତି ସୁଝିବି ମୋତେ ରୋଗ ବୈରାଗ ହେଉଛି ମୁଁ ପଇସା ଖର୍ଚ୍ଚ କରିବି ନା ଖାଇବି ପର ବିଲ ଧରିକି କାମ କରିବି ନା ମୁଁ ତୁଳସୀ ଉତିଲେ ଚଳିବି କେମିତି ଚଳିବି ମୁଁ ଘର ସାଧାରଣ ଫନି ବାତ୍ୟା ହେଲା ମୁଁ କି କଲ ବୋଲି ତାପରେ ତିନିଟା ବାତ୍ୟା ହେଲା ମୁଁ ସେଇ ଘରେ ମଧ୍ୟ ପଡ଼ିକି ଅଛି ନିଶ୍ଚିତ ଭାବରେ ଇଏ ସମସ୍ୟା ସବୁ ଲୋକ ଠିକ ଅଛି ଇଏ ବ୍ୟବସ୍ଥା ଇଏ ବ୍ୟବସ୍ଥା ଉପରେ ପ୍ରଶ୍ନ ଲଗାଉଛି ନିଶ୍ଚିତ ଭାବରେ ଯଦି ସରକାର ଦଳର କିଏ ପ୍ରତିନିଧି ଥାନ୍ତେ ମୁଁ ତାଙ୍କୁ ପଚାରିଥାନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ କଥା ମଧ୍ୟ ସରକାର ଶୁଣୁଥିବେ ଆଜ୍ଞା ଇଏ ଇଏ ଯେଉଁ କଥା ଆପଣ କହୁଛନ୍ତି ଆପଣଙ୍କ କଥା ସରକାରଙ୍କ କାନରେ ବାଜୁଥିବ ଆମର ଲାଇଭ କାର୍ଯ୍ୟକ୍ରମ ଚାଲିଛି ଘର ଯେମିତି ଭାଙ୍ଗିକି ଅଛି ଆମକୁ 95,000 ମିଳିଲା ତ ଭାବ ଆମ ଦାୟିତ୍ୱ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯେଉଁ ଦୁଃଖ କଥା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଦୁର୍ଭାଗ୍ୟଜନକ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଭୋଟର କାର୍ଡ ମିଳିନି ଆପଣଙ୍କୁ ଏ କଥା ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏଠି ଯେଉଁ ବ୍ୟବସ୍ଥା ରହିଛି ବ୍ୟବସ୍ଥା ଆପଣଙ୍କ କଥା ଶୁଣୁନି ଲାଞ୍ଚ ନଦେଲେ କାମ ହବନି ଲାଞ୍ଚ ନଦେଲେ ଫନି ସହାୟତା ମିଳିବନି ଇଏ ହେଉଛି ସବୁଠୁ ବଡ ବିଡ଼ମ୍ବନା ଯେ ଏଠି କେହି ଆଧାର କାର୍ଡ ଅଛି ଆଧାର କାର୍ଡ ଅଛି ଭୋଟର କାର୍ଡ ନାହିଁ 2016 ମସିହାରୁ ମୁଁ କଲାଣି ହେଲେ ମୋର କିଛି ନାହିଁ କେବଳ ରେସନ କାର୍ଡ ଥୋଡ଼ା ଆଉ କିଛି ରେସନ କାର୍ଡ ଅଛି ଆଧାର କାର୍ଡ ଅଛି ପୁଅର ସୁଦ୍ଧା ଲିଷ୍ଟ କି ନାଁ ଦିଆକୁ ନାହିଁ ମୋ ପୁଅକୁ 6 ବର୍ଷ ହେଲାଣି ଠିକ ଅଛି ଆପଣଙ୍କର ଏ ଅଭିଯୋଗକୁ ନେଇକି ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ପଚାରିବା ପାଇଁ ଚେଷ୍ଟା କରିବା ନିଶ୍ଚିତ ଭାବରେ ପଚାରିବା ପ୍ରଶାସନକୁ ପଚାରିବା ଠିକ ଅଛି ଆଉ କିଏ କହିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ଯେଉଁ ମାଉସୀ ଠିଆ ହେଇଛନ୍ତି ଆପଣ କିଛି କହିବେ ଆପଣ ଆପଣଙ୍କ ଘର କେଉଁଠି ହଁ କୁହନ୍ତୁ ଆପଣ ଆଜ୍ଞା କୁହନ୍ତୁ ବଡ଼ବାଟିରେ କୁହନ୍ତୁ ତମକୁ ଦେଖା ହେଇପାରିବନି କି ତମେ ପଇସା ଆଣିପାରିବନି ତମେ ଦେଖା ହେଇପାରିବନି କି ତମକୁ ସେ ଭିତରକୁ ଛଡ଼ା ହବନି ବହୁତ ଲୋକ ଅଛନ୍ତି ଆଉ ଯଦି କିଏ କହିବା ପାଇଁ ଚାହୁଁଛନ୍ତି ସର୍ଟରେ ସାରିଦିଅନ୍ତୁ ଆମେ କାର୍ଯ୍ୟକ୍ରମକୁ ସାରିବା କାରଣ ଗୋଟିଏ ଘଣ୍ଟା ହେଇଗଲାଣି ଆ ଭିତରେ ଲୋକ ବହୁତ ଅଛନ୍ତି ଆମର ଏ କାର୍ଯ୍ୟକ୍ରମ ଚାଲିଲା ଭିତରେ ଆହୁରି ଲୋକ ଆସିଛନ୍ତି ଯେଉଁମାନେ ବସିବା ପାଇଁ ବି ସିଟ୍ ନାହିଁ କୁହନ୍ତୁ ନ୍ୟାୟ ପାଇଁ ଆସିଥିବା ମହାମଞ୍ଚର ଅତିଥି ବୃନ୍ଦଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି ଏଠାରେ ଗୁରୁଜନ ବୃନ୍ଦଙ୍କୁ ମୋର ପ୍ରଣାମ ଜଣାଉଛି ଲଘୁଜନମାନଙ୍କୁ ମୋର ସ୍ନେହ ଜଣାଉଛି ଏବଂ ଏଠାରେ ଗ୍ରାମବାସୀମାନଙ୍କର ମୁଁ ହେଲି ଡାହାଙ୍ଗିରିଆ ଗ୍ରାମର ଆବଲପୁର ପଞ୍ଚାୟତର 4 ନମ୍ବର ୱାର୍ଡର ପୁଷ୍ପଲତା ଦାସ ମୋ ସ୍ୱାମୀ ବିଜୟ କେତନ ଦାସ ଆଜି ସେଇ ଫନ୍ଦିରେ ମୋ ସ୍ୱାମୀଙ୍କର ଗଛ ପଡ଼ି ମରିଯାଇଥିବା ହେତୁ ମୋ ସ୍ୱାମୀକୁ 10,000 CBRରେ ମିଳିଲା ଆପଣମାନେ ଶୁଣନ୍ତୁ କିନ୍ତୁ ମୁଁ କହୁନି ଯେ ନବୀନ ସରକାର ଖରାପ ମୁଁ କହୁନି ଯେ ନଟୁ ଭାଇ ଖରାପ ମୁଁ କହୁନି ଯେ ଦୁନିଆରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଖରାପ ବୋଲି ଖରାପ ହେଉଛନ୍ତି ନିଜ ଗାଁର ଯେଉଁ ଲୋକମାନେ ଆମେ ହେଲୁ ଧର ନାରୀମାନେ ନିଶ୍ଚିନ୍ତ ନାରୀମାନେ ଆଗକୁ ଯାଇପାରିବେ କିନ୍ତୁ ମୁଁ ବିଧବା ସ୍ତ୍ରୀ ଲୋକ ଯଦି ଗାଁକୁ କୌଣସି ଭେରିଫିକେସନ୍ ଗଲା ମୁଁ ଯେଉଁ କାଗଜ ପଠାଏ ସେଠି କ'ଣ ମୁହଁ ଛୁଆ ଲୋକଙ୍କୁ କାଗଜ ଯାଏ ବ୍ଲକକୁ ବ୍ଲକରେ ବି ମୋର ସେମିତି 50 ଟଙ୍କା ଆଜ୍ଞା ବନ୍ଦ କରାଗଲା ମୋତେ 10,000 ମିଳିଲା ମୋ ଘର ଇନକ୍ୱାରି କରିବାକୁ ଆସିଲା ବେଳକୁ ଛାତ ଘର ଅଛି ଆଜ୍ଞା ଶୁଣନ୍ତୁ ଭାଇ ବନ୍ଧୁ ଭାଇ ମ୍ୟାଟରରେ କଳିକଜିଆ ଲାଗିଦେଉଛୁ ଆମେ ମାଟି ଘର ଥିଲୁ ଯେହେତୁ ମାଟି ଘର ଭାଙ୍ଗିଗଲା ମୁଁ ଛାତ ଘରେ ମୋ ସ୍ୱାମୀରେ କ'ଣ ବଡ଼ ପୁଅ ଅଧିକାର ନାହିଁ ରହିବାକୁ ଥାନାକୁ ଗଲି ବାଡ଼ିଆ ଖାଇଲୁ ଥାନା କୋର୍ଟକୁ ଛିଡ଼ି ଚାଲିଲା ମୋ ସ୍ୱାମୀ ତା ଭିତରେ ଚାଲିଗଲେ ଲକଡାଉନ ଭିତରେ 14 April ଦିନ କିନ୍ତୁ 13 ଦିନ ମୋ ଝିଅକୁ ନେଇକିରି ମଙ୍ଗଳପୁରରୁ ଗଲି ଭୁବନେଶ୍ୱର ଗଲି ଏମ୍ସି ହସ୍ପିଟାଲରେ ରହିଲା ପରେ ପଳା ସଂକ୍ରାନ୍ତି ଦିନ 4 ବେଳେ ମୋ ସ୍ୱାମୀ ଚାଲିଗଲେ ସେ ଏମିତି ଗାଁ ଆଜ୍ଞା ଶୁଣନ୍ତୁ ସେଇ ଡାହାଙ୍ଗିରିଆ ଗ୍ରାମବାସୀ ମାନେ ମୋ ସ୍ୱାମୀକୁ ବିଧବା ସ୍ତ୍ରୀ ଲୋକ ମୋ ସ୍ୱାମୀ ପଡ଼ିଛି ଝିଅକୁ ଧରିକିରି ଘରେ ଘରେ ଡାକିବାକୁ ଗଲି ଡାକିବାକୁ ଗଲା ପରେ ସେମାନେ କହିଲେ ମୋର ବି ଆତ୍ମ ନେତଲା ସେମାନଙ୍କୁ ଡାକିବାକୁ ଡାକିବାକୁ ଗଲା ପରେ ମୋ ସ୍ୱାମୀକୁ ପଡ଼ିଲେ ବହୁତ ଦୁଃଖ ଅଛି ସମୟ ସରି ଆସୁଛି ନିଶ୍ଚିତ ଭାବରେ ଦୁର୍ଗାବାବୁ ବହୁତ ଲୋକ ଅଛନ୍ତି ଯେଉଁମାନେ ବି କହିପାରିନାହାନ୍ତି କିନ୍ତୁ ମହାପଞ୍ଚାୟତ କାର୍ଯ୍ୟକ୍ରମକୁ ଆମକୁ ସାରିବାକୁ ପଡ଼ିବ ଯେହେତୁ ସମୟ ଗୋଟିଏ ଘଣ୍ଟା ହୋଇଗଲାଣି ମାଉସୀ ହଁ ନିଶ୍ଚିତ ଭାବରେ ବହୁତ ସମସ୍ୟା ରହିଛି ଆମେ ଏଇଠି କାର୍ଯ୍ୟକ୍ରମକୁ ସାରିବା କିନ୍ତୁ ତା ପୂର୍ବରୁ ବହୁତ ଲୋକ ଅଛନ୍ତି କହିପାରୁନାହାନ୍ତି ଆଉ ସମୟ ନାହିଁ ଆଉ ଗୋଟେ ଗୋଟେ ସେଣ୍ଟେନ୍ସରେ ସାରିଦିଅନ୍ତୁ ଗୋଟେ ଗୋଟେ ଶବ୍ଦରେ ସାରିଦିଅନ୍ତୁ ଗୋଟେ ସେଣ୍ଟେନ୍ସରେ ହଁ
ଆମର ଯୋଉ ଉଠିଲେ ଯୋଉ ଫନି କଥା, ଫନି କଥା ହେଲା ପରେ କିଏ ଜଣେ ମୋ ବଡ ଭାଇ ଜଣେ କହିଲେ ଯେ ସମସ୍ତେ କିଛି ପାଇଛନ୍ତି, କିଛି ଅଳ୍ପ କି ବହୁତ ପାଇଛନ୍ତି। ମୁଁ ପ୍ରଥମ ଥର କହିବାକୁ ଚାହୁଁଛି ଯେ ସେ ଯୋଉ ଲିଷ୍ଟ ଅଛି ସେ ଲିଷ୍ଟ ଅଣାଯାଉ। ମୁଁ ଛଅ ନମ୍ବର ମଙ୍ଗଳପୁର ଛଅ ନମ୍ବର ଆଡ଼ୁ କହୁଛି ସେ ଲିଷ୍ଟ ଅଣାଯାଉ, ସେ ଲିଷ୍ଟ ଅଣାଯାଏ ଇନକ୍ୱାରି କରାଯାଉ, ଦେଖିବା କାହାକୁ ମିଳିଛି କାହାକୁ ନ ମିଳିନି। ମୁଁ ଗାଁରେ ଅଛନ୍ତି ଆଠ ଦଶ ଘର ଏପଟେ, କାହାକୁ ଗୋଟେ ମିଳିଲେ ଏବେ ମଧ୍ୟ ମୋ ଗାଁ ଘରେ ମାନେ କଳା ପାଲ ପକେଇକି ବସୁଛନ୍ତି। ଦଳୀୟ ଆଧାର ଦିଆଯାଉଛି, ଦଳୀୟ ଆଧାର ଏବେ ମୁଁ ବି କହୁଛି ଏବେ ଦଳୀୟ ଆଧାର କରି ଦିଆଯାଉଛି। ବହୁତ ଲୋକଙ୍କର ସେଇ ଅଭିଯୋଗ ଅଛି ରାସ୍ତା ସେକେଣ୍ଡ କଥା ଭାଇ ଡେଲାଙ୍ଗରେ ନାଇଁ ସମୟ ସରିଛି ଯେ ମୁଁ ଆପଣଙ୍କୁ ଆଉ ସୁଯୋଗ ଦେଇପାରୁନି, ଲାଇଭ କାର୍ଯ୍ୟକ୍ରମ ଚାଲିଛି ସମୟ ସରିଗଲାଣି। ଯେଉଁ ପଡ଼ିଲା ରାସ୍ତା କଥା ଦେଖନ୍ତୁ, ଏବେ ବଡ଼ ଭାଇ ଜଣେ କହିଲେ ଯେଉଁ ଚିକ୍ ଚିକ୍ ରାସ୍ତା ଏପଟେ ଚାଲନ୍ତୁ, ଏପଟେ ଆପଣ ଯାଇପାରିବେନି ଚାଲିକି ରାସ୍ତା ଏମିତି। କ୍ଲବର ଦେଖନ୍ତୁ, କ୍ଲବର ଆମ ନିଜ ହାତରୁ ପଇସା ଦେଇ କ୍ଲବର କରିଥିଲୁ, ଆମ ଗାଁକୁ କିଛି ନାହିଁ। ନିଶ୍ଚିତ ଭାବରେ ସମୟ ସରି ଆସିଛି, ଆମେ ମହାପଞ୍ଚାୟତ କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେ ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି। କଂଗ୍ରେସର ପ୍ରାର୍ଥୀ ଯଦିଓ କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା ଆସୁଛି, ସେ ମଇଦାନକୁ ନିଜେ ଓହ୍ଲାଇ ପାରୁନାହାନ୍ତି, ତାଙ୍କ ପାଇଁ ହେଭିୱେଟ୍ ନେତାମାନେ କେନ୍ଦ୍ରୀୟ ନେତାମାନେ ପ୍ରଚାର କରୁଛନ୍ତି। ସେମିତି ବିଜେଡ଼ିର ମାଳମାଳ ବିଧାୟକ ଏବଂ ନେତା ମନ୍ତ୍ରୀ ସେମାନେ କ୍ୟାମ୍ପ କରି ରହିଛନ୍ତି ପଞ୍ଚାୟତରେ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପିପିଲିରେ ଭର୍ଚୁଆଲ୍ ରାଲି କରିବେ, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ରାଲି କରୁଛନ୍ତି। ଏହି ପ୍ରଚାରର ଗହଳି ଭିତରେ କିନ୍ତୁ ଗୋଟିଏ କଥା ମହାପଞ୍ଚାୟତରେ ଲୋକେ ଅଭିଯୋଗ କଲେ ଯେ ସମସ୍ୟା ଅନେକ, ସମସ୍ତଙ୍କ ପାଖରେ ସମସ୍ୟା ରହିଛି, ସବୁ ଗାଁରେ ସମସ୍ୟା ରହିଛି, କିନ୍ତୁ ଫନି ହେଉଛି, ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଯେଉଁ ବିପନ୍ନମାନ ଅଛନ୍ତି ସେମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ପାତର ଅନ୍ତର, ବାଛ ବିଚାର। ବାଛ ବିଚାର ଆଧାରରେ ସହାୟତା ଦିଆଯାଇଛି, ଯାହାକୁ ସହାୟତା ଦିଆଯାଇଛି ପୁଣି ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଆକାଉଣ୍ଟକୁ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। ଏହାଠାରୁ ବଡ଼ ବଡ଼ ବିଡ଼ମ୍ବନା ବୋଧ ହୁଏ ଆଉ କିଛି ନାହିଁ। ନିର୍ବାଚନ ଆଗକୁ ଆସୁଛି, 17 ତାରିଖ ନିର୍ବାଚନ ହେବ, 35 ବର୍ଷ ଧରି କ୍ଷମତାରେ ରହିଥିବା ପରିବାର ମହାରଥୀ ପରିବାର ଗୋଟିଏ ପଟେ ତାଙ୍କର ଦାୟାଦ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ଆଶିଷ ପଟ୍ଟନାୟକ ବିଜେପିର, ଏବଂ ଅନ୍ୟ ପଟରେ ଅଜିତ ମଙ୍ଗରାଜ ଅଛନ୍ତି କଂଗ୍ରେସର। କିନ୍ତୁ ଭୋଟର ହିଁ ନିର୍ଣ୍ଣୟ ନେବେ ଯେ ପ୍ରକୃତରେ କାହାର ବାଜିମାତ ହେବ। ଏସବୁ ଭିତରେ ଭୋଟରଙ୍କ ଯେଉଁ ମୁଖ୍ୟ ସମସ୍ୟା ରହିଛି ସେହି ମୁଖ୍ୟ ସମସ୍ୟା ହିଁ ସମାଧାନ ହେବା ଦରକାର। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା, ନମସ୍କାର।